নমস্কার দর্শক বন্ধু, মু আপনকৰ হোষ্ট এণ্ড দোষ সংগীতা ৱেলকম কৰছি আজিৰ স্পেচিয়েল মাদৰ্ছ ডে শ্ব' কু। মো মা মা এই শব্দটা বহুত ইমোশনস পৰে, এই শব্দৰে হি বহুত কিছু থাকে। আৰু যা পাখেৰে মা নাহি তা পাখেৰে কিছু নাহি। আৰু এই দিনকু আপোন মানকৰ স্পেচিয়েল বনাব পাই, আৰু আপোন মানে যো সেলিব্ৰিটিজ মানকু ফলো কৰুচন্তি তাঁক বিষয়ে আপোন মানকু ইনফৰমেশন দেৱা পাই আমি নেই আছো আপোন মানক পাই এই স্পেচিয়েল শ্ব'। তাহলে আৰু ডেৰি কাহিকি, চলন্তু আম সাংগৰে বি যা আৰু দেখিবা আমাৰ কোন সেলিব্ৰিটিজ মানে কেমতি সেলিব্ৰেট কৰুচন্তি তাঁক মদৰ্ছ ডে কু। আৰে আপোন মানে ৱেইট কাহ কৰুচন্তি, ମୋ ସାଙ୍ଗରେ ବି ଆସନ୍ତୁ ମଦର୍ସ ଡେ କୁ ସେଲିବ୍ରେଟ କରିବା। ଆରେ ଆରେ ଅଟକି ଗଲେ କି? ଆରେ ଡେରି କରନ୍ତୁନି, ଆସନ୍ତୁ ମୋ ସାଙ୍ଗରେ। ନମସ୍କାର ନମସ୍କାର, ଆସନ୍ତୁ ଯେତେବେଳେ ଆସନ୍ତୁ ମ୍ୟାଡମ ଆସନ୍ତୁ। ଇଣ୍ଟରନ୍ୟାସନାଲ ମଦର୍ସ ଡେ, ଆଉ ଏଇ ଡେଟା ବହୁତ ହି ସ୍ପେଶାଲ ଡେ, ଆଉ ଏ ଡେ ପାଇଁ ପ୍ରତ୍ୟେକଟି ଛୁଆ ଆଉ ମାଙ୍କ ଭିତରେ ଗୋଟେ ସ୍ପେଶାଲ ଏକ୍ସାଇଟମେଣ୍ଟ ଥାଏ। ଆଣ୍ଡ ଆପଣମାନେ ବି ଏକ୍ସାଇଟେଡ୍ ଥିଲେ କି ଆପଣଙ୍କ ଫେଭରେଟ୍ ସେଲିବ୍ରିଟି ମାନେ କେମିତି ସେଲିବ୍ରେଟ କରୁଛନ୍ତି ଏଇ ମଦର୍ସ ଡେ କୁ। ତାହେଲେ ଆପଣମାନଙ୍କର ଏକ୍ସାଇଟମେଣ୍ଟକୁ ଆଉ ଟିକେ ଡବଲ କରନ୍ତୁ, କାହିଁକିନା ଆମ ପାଖରେ ଆସି ପହଞ୍ଚିଛନ୍ତି ପପୁଲାର ସିଙ୍ଗର ତାରିଫ ଅଜିତ ସାର। ନମସ୍କାର। ନମସ୍କାର ସାର୍, ଆଜି ହେଉଛି ମଦର୍ସ ଡେ, ଆଉ ଏଇ ମଦର୍ସ ଡେଟା ଗୋଟେ ମା ଆଉ ପୁଅଙ୍କ ପାଇଁ ବହୁତ ସ୍ପେଶାଲ ଡେ ଥାଏ, ଆଣ୍ଡ ଡେଫିନେଟଲି ଆପଣଙ୍କ ପାଇଁ ବି ଏଇ ଡେଟା ବହୁତ ହି ସ୍ପେଶାଲ ଥିବ। ତ ଏଇ ସ୍ପେଶାଲ ଡେରେ ଆପଣ କ'ଣ ସବୁ ସେଲିବ୍ରେଟ କରୁଛନ୍ତି, ନିଜ ମାଆଙ୍କୁ ଖୁସି କରିବା ପାଇଁ କ'ଣ ସବୁ ଏମିତି କରିଛନ୍ତି ଆମ ଭିୟର୍ସ ମାନେ ବି ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଗୋଟେ ସ୍ପେଶାଲ ଗୀତ ସବୁ ମାଆଙ୍କ ପାଇଁ ଗାଇବା ପାଇଁ ଚାହିଁବି। ତେରି ଉଙ୍ଗଲି ପକଡ କେ ଚଲା ମମତା କେ ଚଲ ମେ ପଲା ମାଁ ଓ ମେରି ମାଁ ମୈଁ ତେରା ଲାଡ଼ଲା। ଆମ ଭିୟର୍ସ ମାନେ ବି ଦେଖିବାକୁ ଚାହିଁବେ, ଡେଫିନେଟଲି ମୁଁ ବି ଦେଖିବାକୁ ଚାହିଁବି ଆପଣଙ୍କ ମାଆଙ୍କୁ। ତ ପ୍ଲିଜ୍ ଆପଣ ଆପଣଙ୍କ ମାଆଙ୍କୁ ଆଣନ୍ତୁ, ଆପଣଙ୍କ ସେଲିବ୍ରେସନର ମାହୋଲଟାକୁ କେମିତି ବନେଇଛନ୍ତି ସେଇଟା ବି ମୁଁ ଜାଣିବାକୁ ଚାହିଁବି। ତ ମାଆ ମୋଠୁ ବହୁତ ଦୂରରେ ନାହାନ୍ତି, ମାଆ ମୋର ପାଖରେ ଅଛନ୍ତି। ତ ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ମାଆଙ୍କୁ ନେଇକି ଆସୁଛି। ଆଜ୍ଞା ନମସ୍କାର। ଫାଇନାଲି ମାଆ ଆସିକି ପହଞ୍ଚି ଯାଇଛନ୍ତି, ସାର୍ ବି ଆମ ପାଖରେ ଅଛନ୍ତି। ବଟ୍ ସାର୍ଙ୍କ କଥାଠୁ ଆମେ ଅନେକ କଥା ଶୁଣିବା, ମାହୋଲକୁ ଏନ୍ଜୟ ବି କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ମାଆଙ୍କ ମୁହଁରୁ କିଛି କଥା ଶୁଣିବା। ସାର୍ଙ୍କ ବିଷୟରେ ମୁଁ ଜାଣିବାକୁ ଚାହିଁବି ମାଆ, କି ସେ କେମିତି ଥିଲେ ଛୋଟବେଳେ, ତାଙ୍କର ହରକତେ କେମିତି ଥିଲା, କେତେ ସେ ସୈତାନ ହଉଥିଲେ ଛୁଆବେଳେ, ଆପଣଙ୍କୁ ତାକୁ ହ୍ୟାଣ୍ଡେଲ୍ କରିବାକୁ କେତେ କସରତ କରିବାକୁ ପଡ଼ୁଥିଲା। ସେ ଛୋଟବେଳେ ବହୁତ ଦୁଷ୍ଟ ଥିଲା, ଆଉ ଦୁଷ୍ଟ ଟିକେ ହଉଥିଲା, ଆଉ କିନ୍ତୁ ତାର ଟିକେ ଗୀତ ପ୍ରତି ତାର ଟିକେ ବହୁତ ଆଗ୍ରହ ଥିଲା, ଆଉ ଗୀତ ସବୁବେଳେ ଗାଏ ବାପା ସାଙ୍ଗରେ, ତାଙ୍କର ସେ ଗୀତ ଗାଏ, ଆଉ ତାପରେ ତାକୁ ବି ବାପା ନେଇକି ଯାଆନ୍ତି ଯେଉଁଠି ଡ୍ୟୁଟି କରନ୍ତି ନା, ସେଇଠି ନେଇକି ଯାଆନ୍ତି, ସେଇଠି ନେଇକି ଗଲା ପରେ ସେ ଗୀତ ସେଠି ଶୁଣାଏ, ଗୀତ ଶୁଣାଇଲେ ସବୁ ଝିଅ ପିଲାମାନେ ସେଠି ଆସିକି ମାନେ ଘେରି ଯାଆନ୍ତି ତାକୁ। ତାର ଦୁଷ୍ଟ କଥା ବୋଉ ଯେଉଁ କହିଲେ, ଦୁଷ୍ଟରେ ମୋତେ ଯେଉଁଠି ଡାଣ୍ଟ ମିଳିଛି ମାନେ ରାଗିବାଟା ଦିଶିଛି, ମାଡ଼ ଖାଇବା ଦିଶିଛି, ସେ ମାଡ଼ ଖାଇବା ପରେ ମୁଁ ଯେତେବେଳେ ଚୁପ୍ କିନା ବସିକି କାନ୍ଦେ, ସେତେବେଳେ ବୋଉଙ୍କର ଭଲ ପାଇବା ବି ଦିଶିଛି, ମୋତେ ଆଉଁସିବା ବି ଦିଶିଛି। ତ ମୁଁ ଭାବୁଛି ଆଜି ମୁଁ ଦୁନିଆର ସବୁଠୁ କ'ଣ କହନ୍ତି ରିଚେଷ୍ଟ ପର୍ସନ୍, ସବୁଠୁ ଅମିର। ନିଶ୍ଚିତ ସାର୍, କାହିଁକି ନା ଆପଣଙ୍କର ଏଇ ମ୍ୟାଚ୍ୟୁର ଆଉ ହ୍ୟାଣ୍ଡସମ୍ ବାଲା ସକଲ ପଛରେ ଆପଣଙ୍କ ଛୋଟ ବେଳର ସେ ନଟଖେଡ଼ା ବନ୍ଧ ଡେଫିନେଟଲି ଥିବ, ଯୋଉଟାକି ଆପଣଙ୍କୁ ଏନକରେଜ କରିଛି ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ। ଦୁଷ୍ଟାମି କରୁଥିଲା କିନ୍ତୁ ବହୁତ କମ, ବହୁତ କମ, ମାଡ଼ ବି ମାନେ ଏତେ ତାର ହୁଏନି, ତେବେ ବି ଟିକେ ଟିକେ କରୁଥିଲା। ବଟ୍ ଆଜି ଗୋଟେ ଛୋଟ ରିକ୍ୱେଷ୍ଟ ମୁଁ କରିବି, ଆଜି ମଦର୍ସ ଡେ ବହୁତ ହି ସ୍ପେଶିଆଲ ଡେ, ଏଇ ଡେରେ ଆପଣ ଆପଣଙ୍କ ମାଆଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଗୀତ ଗାଆନ୍ତୁ, ଯୋଉଟାକି ସ୍ପେଶିଆଲି ଆପଣଙ୍କ ମାଆଙ୍କ ପାଇଁ ହିଁ ଡେଡିକେଟ୍ ଥିବ, ସୋ ପ୍ଲିଜ୍। ସ୍ୱର୍ଗଦପି ଗରିୟସି ଜନନୀ ମା ଧରିତ୍ରୀ, ଦୟାମୟୀ କରୁଣା ତୁ ମା, ତୋର ତୁଳନା ନାହିଁ। ତ ନିଶ୍ଚିତ ଭାବରେ ମାଆର କୌଣସି କାହା ସହିତ ବି ତୁଳନା ହେଇପାରିବନି। ତ ମୁଁ ସବୁ ମାଆଙ୍କୁ ପ୍ରଣାମ ଜଣାଇବି କି ଆମ ପାଇଁ ଏତେ ଆଶୀର୍ବାଦ ଦେଇଛନ୍ତି।
ତ ଆଜି ମୁଁ କହିବା ପାଇଁ ଚାହିଁବି ଯେ ଆଜି ମୋ ମାଆଙ୍କ ପାଇଁ ଏ ସୁନ୍ଦର ଦିନରେ ମୁଁ ଆଜି ଗୋଟେ ଗିଫ୍ଟ ଆଣିଛି ଆଉ ଆଜି ମୁଁ ଭାବୁଛି ଏଇ ମୌକାରେ ଦେଇଦେବି ତାଙ୍କୁ ତ ଦେଖିବା ଗିଫ୍ଟଟା ବଟ୍ ସାର୍ ଆପଣଙ୍କ ଗିଫ୍ଟ ତ ଡେଫିନେଟଲି ଆମେ ଦେଖିବା କିନ୍ତୁ ଆମ ତରଫରୁ ଆପଣଙ୍କ ସପରିବାର ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆମ୍ପର ଅଛି ମାନେ ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଓ ଥ୍ୟାଙ୍କ ୟୁ ଭେରି ମଚ୍ ସାର୍ ଆଉ ଏଇ ଗିଫ୍ଟ ଆମ୍ପରଟି ହେଲା ଏଇଟା ଥ୍ୟାଙ୍କ ୟୁ ଜଣାଇବା ପାଇଁ ଚାହିଁବି ତରଙ୍ଗ ମ୍ୟୁଜିକ୍କୁ ଫର୍ ଦିସ୍ ଲଭଲି ଗିଫ୍ଟ ଆଣ୍ଡ ମୋ ଦିନକୁ ଏତେ ସୁନ୍ଦର ବନାଇବା ପାଇଁ ଥ୍ୟାଙ୍କ ୟୁ ସାର୍ ଝୁଣ୍ଟି ପଡ଼ିଲେ ଆଖି ଆରେ ୱା ଏତେ ସୁନ୍ଦର ଶାଢ଼ୀ ୱାଓ ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା ସତରେ ମାଆଙ୍କ ବିନା ଦୁନିଆଟା ବିଲକୁଲ ବି ବହୁତ ସୁନା ଲାଗେ ଯେମିତିକି ମାଆଙ୍କୁ ଗୋଟେ ଛୋଟ ଗିଫ୍ଟ ଦେଲେ ବି ମା ବହୁତ ସ୍ନେହର ସହିତ ସେ ଗିଫ୍ଟକୁ ଆଦରି ନିଅନ୍ତି ଆଉ ସେ ଛୋଟ ଗିଫ୍ଟଟା ତାଙ୍କ ପାଇଁ ବହୁତ ବଡ଼ ହେଇଯାଏ ଆଉ ଏ ସ୍ପେଶିଆଲ ଡେରେ ତ ଆପଣ ଦେଖିଲେ ଆମ ସାର୍ କେମିତି ତାଙ୍କ ମାଆଙ୍କ ପ୍ରତି ତାଙ୍କର ଭଲ ପାଇବା ଆଉ ଖାଲି ମାଆଙ୍କ ପାଇଁ ସବୁ ମାଆଙ୍କ ପାଇଁ ତାଙ୍କ ପୁଅଙ୍କର ଏମିତି ଭଲ ପାଇବା ରହୁ ତ ମୁଁ ସମସ୍ତଙ୍କୁ ବି ଏଇଆ କହିବି ଏମିତି ଭଲ ପାଉଥାନ୍ତୁ ନିଜ ମାଆଙ୍କୁ କେବେ ବି ଏକଲା କରିବେନି କାହିଁକିନା ମା ଠୁ ବଡ଼ ଗିଫ୍ଟ ଏ ଦୁନିଆରେ କିଛି ନାହିଁ ସୋ ଭିୟର୍ସ ଆପଣମାନେ ତ ଦେଖିଲେ ସାର୍ ତାରିଫ ଅଜିତଙ୍କ ମଦର୍ସ ଡେ ସେଲିବ୍ରେସନ୍ ତ ମୋ ସାଙ୍ଗରେ ଚାଲନ୍ତୁ ଆଉ ଜଣେ ସେଲିବ୍ରିଟିଙ୍କ ଘରକୁ ଯିବା ଆଉ ସିଏ କେମିତି ମଦର୍ସ ଡେ ସେଲିବ୍ରେଟ କରୁଛନ୍ତି ମୋ ସାଙ୍ଗରେ ମିଶି ଆପଣମାନେ ବି ଦେଖିପାରିବେ ସୋ ଲାଷ୍ଟକୁ କହିବା ହ୍ୟାପି ମଦର୍ସ ଡେ ଇଣ୍ଟରନ୍ୟାସନାଲ ମଦର୍ସ ଡେକୁ ନିଜ ମାଆଙ୍କ ସହିତ ଭଲସେ ସେଲିବ୍ରେଟ କରନ୍ତୁ ଆଉ ଆମକୁ ଆପଣମାନଙ୍କର ସେଲିବ୍ରେସନର ଭିଡ଼ିଓ କେମିତି ସେଲିବ୍ରେଟ କରେ ତା ଡିଟେଲ୍ସ ପଠାଇବା ପାଇଁ ବିଲକୁଲ ବି ଭୁଲିବେନି ତ ଆପଣ ତ ଦେଖିଲେ ଆମର ତାରିଫ ଅଜିଜଙ୍କ ସେଲିବ୍ରେସନ ଆଉ ତାଙ୍କ ଘରର ମାହୋଲ ଚାଲନ୍ତୁ ଯିବା ଆଉ ଜଣେ ସେଲିବ୍ରେଟିଙ୍କ ଘରକୁ ସିଏ କେମିତି ମଦର୍ସ ଡେକୁ ସେଲିବ୍ରେଟ କରୁଛନ୍ତି ଚାଲନ୍ତୁ ଜାଣିବା ରୁମ୍ରେ ତ କେହି ନାହାନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତାରଙ୍ଗ ମ୍ୟୁଜିକକୁ ବହୁତ ବହୁତ ଧନ୍ୟବାଦ ବିକଜ ଆଜି ମଦର୍ସ ଡେ ଆଣ୍ଡ ମୋ ମା ମୋ ବୋଉ ମୋ ପାଖରେ ଅଛି ଆଣ୍ଡ ଯେହେତୁ ମୋତେ ଟାଇମ୍ ମିଳେନି ବୋଉ ପାଇଁ କିଛି କରିବା ପାଇଁ ରୋଷେଇ କରିବା ପାଇଁ ଆଣ୍ଡ ଆପଣମାନେ ଆଜି ଆସିକି ପହଞ୍ଚିଲେ ଗୋଟେ ବୋଉ ପାଇଁ ଗୋଟେ ଖାଇବା ବନାଉଥିଲି ତାର ଫେଭରେଟ୍ ଖାଇବା ଆଣ୍ଡ ସେଥିପାଇଁ ତରଙ୍ଗ ମ୍ୟୁଜିକ ବହୁତ ବହୁତ ଧନ୍ୟବାଦ ମୋର ମଦର୍ସ ଡେକୁ ବହୁତ ସ୍ପେଶାଲ ବନେଇଥିବାରୁ ବନେଇଛନ୍ତି କ'ଣ ମୁଁ ବି ଦେଖିବାକୁ ଚାହିଁବି ଆମ ଭିୟର୍ସମାନେ ବି ଦେଖିବାକୁ ଚାହିଁବେ ମୁଁ ମାଆଙ୍କ ପାଇଁ ଓଟ୍ସର କ୍ଷୀରି ବନେଇଛି ତାହେଲେ ମୁଁ ବି ଦେଖିବାକୁ ଚାହିଁବି କି ଆମ ନିହାରିକା ମ୍ୟାଡ଼ାମ୍ କେମିତି ବନେଇଛନ୍ତି ଓଟ୍ସ କ୍ଷୀରି ଦେଖିଲେ ତ ବହୁତ ୟମି ୟମି ଫିଲ୍ ହେଉଛି ୱାଓ ସ୍ମେଲ୍ ବି ବହୁତ ସୁନ୍ଦର ଅଛି ବହୁତ ଟେଷ୍ଟି ହେଇଛି ମୋ ଝିଅ ବହୁତ ପରିଶ୍ରମ କରିଛି ସେଇଟା ମୋତେ ବହୁତ ଭଲ ଲାଗେ ଆଉ ସିଏ ଏତେ ସୁନ୍ଦର ଭାବରେ ବନାଏ ତାକୁ ନ ଖାଇବା ଲୋକ ବି ଖାଇଦେବ ମୁଁ କେମୋ ପିରିୟଡ଼ରେ ବି ଖାଉଥିଲି ବହୁତ ଖୁସି ହେଉଛି ବଟ୍ ଆଣ୍ଟି ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବି ନିହାରିକାଙ୍କ ବିଷୟରେ ସୋ ଆଣ୍ଟି ମୁଁ ଜାଣିବାକୁ ଚାହିଁବି କି ନିହାରିକା ଯେତେବେଳେ ଛୋଟ ଥିଲେ ସେ କେତେ ଦୁଷ୍ଟ ହେଉଥିଲେ ତାଙ୍କର ଏମିତି ଗୋଟେ ଇନ୍ସିଡେଣ୍ଟ କୁହନ୍ତୁ ଯେଉଁ ଇନ୍ସିଡେଣ୍ଟରେ ସେ ପୁରା ଶରାରତ କରିଥିଲେ ଆଣ୍ଡ ବହୁତ ହି ମଜାଦାର ଥିଲା ସେ ଇନ୍ସିଡେଣ୍ଟଟି ଛୋଟବେଳେ ତ ବହୁତ ମାନେ ଥିଲା ସେ ନଟି ସ୍କୁଲ ମେନଲି ସେ ଶିଶୁ ମନ୍ଦିରରେ ପଢ଼ୁଥିଲା ଶାରୀରିକ ହୁଏ ଶିଶୁ ମନ୍ଦିରରେ ଛୋଟଟାରେ ସେ ଜମା ଯିବାକୁ ଇଚ୍ଛା କରେନି ତାପରେ ଦିନେ କ'ଣ ହେଇଛି ମୁଁ ବି ସ୍କୁଲ ଯାଏ ଗୋଟେ ଟିଚର ତ ମୁଁ ସ୍କୁଲ ଯାଇଛି ସେ କହିଲା ବୋଉ ମୁଁ ଆଜି ଯିବିନି ଯାହାଫଳରେ କି ମୁଁ କହିଲି ହଉ ଥା ପୁଅ ଛୋଟଟା ହେଇଥାଏ ସେ ପୁଅକୁ ଜଗିଥାଏ ପୁଅକୁ ଜଗିକି ଥାଏ ତାର ପୁଅ ସେରେଲାକ ଖାଉଥିଲା ସେରେଲାକ ସେ ପାଇପାରେନି ହାତ ପାଇନି ତାର ସେରେଲାକ ଯେଉଁ ଫିଲ୍ଟର କ୍ୟାଣ୍ଡେଲଟା ପଡ଼ିଥିଲା ତାକୁ ଆଣି ଗୁଣ୍ଡ କରିକି ସେ ତାର ଖୁଆଇବା ଚଲେଇଛି ଭାଇକି ସେ ପୁଅର ଜଷ୍ଟ କଥା କହିଆସୁଥାଏ ସେ ଏଠି ପିତା ପିତା କହିଲା ମୁଁ ଆସି ଜଷ୍ଟ ପହଞ୍ଚାଏ ମୁଁ କହିଲି ପିତା କ'ଣ କହୁଛି ଯାଇ ଦେଖିଲା ବେଳକୁ ନିହାରିକାର କାଣ୍ଡ ଯେଉଁ ପିଲାକୁ ପେଲିଦେବ ଯାହା ଯିଏ ଯିଏ ଯାହା ଷ୍ଟାଇଲ କରି ଆସିଥିବ ଆର୍ ଚାଲିଲା ଡ୍ରେସିଂ ଟେବୁଲ୍ ପାଖରେ ଠିଆ ହେଇକି ସେଇ ଷ୍ଟାଇଲ
ଆଉ ଡାଇଲଗ୍ ଟିଭିରୁ ସବୁ ଇଏ କରିକି ଛୋଟବେଳୁ ହିଁ ତାର ତୁଳସୀ ଦୁଇ ପତ୍ର ବାସିଲା ବେଳୁ ତାର କଳାକାର ଗୁଣଟା ଛୋଟବେଳୁ ହିଁ ପ୍ରକାଶ ପାଏ। ଆରେ ଆକ୍ଚୁଆଲି ଛୋଟବେଳୁ ହିଁ ମୁଁ ମାନେ ସମସ୍ତେ ଭାବନ୍ତି ମୁଁ ବହୁତ ଶାନ୍ତ ଶିଷ୍ଟ, ବଟ୍ ସ୍କୁଲ ଯିବା ପାଇଁ ମୋତେ ଜମା ଭଲ ଲାଗୁନଥିଲା। ବିକଜ ଶନିବାର ଦିନ ଶିଶୁ ମନ୍ଦିରରେ କ'ଣ ଥାଏ କି ତାଙ୍କୁ ଧଳା ଖାଇବା ନେଇକି ଯିବା ପାଇଁ ପଡ଼ିବ, ମାନେ ସୁଜି ନହେଲେ ସିମେଇ, ତ ମୋତେ ଭଲ ଲାଗେନି। ତ ମୁଁ ବୋଉକୁ ସବୁବେଳେ କୁହେ କି ମୁଁ ସ୍କୁଲ ଯିବିନି ସ୍କୁଲ ଯିବିନି, ଘରେ କିଛି କାମ ଅଛି ମୋତେ କରିଦେବି, ନହେଲେ ଗୋଡ଼ିରେ ଯାଇକି ଶାରୀରିକ କରିବାକୁ ପଡ଼ିବ, ଯେଉଁଟାକି ବହୁତ କଷ୍ଟ। ଏମିତି ଥରେ ଗୋଟେ ଥର ବସ୍ ଆସିକି ଛିଡ଼ା ହେଇଯାଇଛି, ମୁଁ ପୁରା କାନ୍ଦୁଛି ସ୍କୁଲ ଯିବିନି ସ୍କୁଲ ଯିବିନି। ଶିଶୁ ମନ୍ଦିରରେ ଯେଉଁ ଚୁଡ଼ି ବିନ୍ଧାନ୍ତି ହାତରେ, ତ ବୋଉ କ'ଣ କଲା ମୁଁ ଗୋଡ଼ ତା ଘରେ ଦେଲି ଯିବିନି ଯିବିନି, ସେ ମୋତେ ପୁରା ଝାଡ଼ୁରେ ଚୁଡ଼ିଟାକୁ ପିଟିଦେଲା, ତ ଚୁଡ଼ି ତ ଭାଙ୍ଗିକି ପଶିଗଲା କିନ୍ତୁ ମୁଁ ସ୍କୁଲ ଗଲିନି। ଏମିତି ବହୁତ ସାରା ଜିନିଷ ମୁଁ ଛୋଟବେଳେ କରିଛି, ଆଉ ଏବେ କରୁନି, ମୋର ଛୋଟବେଳେ କରୁଥିଲି। ନିହାରିକା, ଆଜି ହେଉଛି ମଦର୍ସ ଡେ, ଆଉ ଆପଣ ଆପଣଙ୍କ ଲାଇଫ୍ରେ ବହୁତ କଷ୍ଟ ଭୋଗିଛନ୍ତି, ଆପଣ ଆପଣଙ୍କ ମାଆଙ୍କ ପାଇଁ ବହୁତ ଓରିଡ଼ ଅଛନ୍ତି, ସୋ ମଦର୍ସ ଡେ ସ୍ପେଶାଲ ଡେରେ ଆଜି ଆପଣ ନିହାରିକା କ'ଣ କହିବାକୁ ଚାହିଁବେ ଆମ ଭିୟର୍ସ ମାନଙ୍କୁ? ପ୍ରଥମତଃ ଆଜି ମୁଁ ତରଙ୍ଗ ମ୍ୟୁଜିକ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋର ମଦର୍ସ ଡେକୁ ଏତେ ସ୍ପେଶାଲ କରିଦେଲେ, ସାରା ଜୀବନ ଏଇଟା ମୋ ପାଖରେ ମେମୋରି ହେଇକି ରହିଯିବ, ଆଣ୍ଡ ମରିବା ଯାଏ ମୁଁ ଏଇଟା ଦେଖିବି ମନେ ପକାଇବି। ଆଣ୍ଡ ଯେତେ ବି ଭିୟର୍ସ ତରଙ୍ଗ ମ୍ୟୁଜିକ୍ରେ ଆଜି ଦେଖୁଛନ୍ତି, ମଦର୍ସ ଡେ କେବଳ ଗୋଟେ ଦେଇ ନୁହଁ, ଆମେ ସବୁଦିନ ମାଆଙ୍କ ପାଇଁ ସେଲିବ୍ରେଟ୍ କରିବା କଥା। ଆଣ୍ଡ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବାପା ମାଆଙ୍କୁ ବହୁତ ସାରା ସମୟ ଦିଅନ୍ତୁ, ମାଆଙ୍କୁ ବହୁତ ସାରା ସମୟ ଦିଅନ୍ତୁ। ମାଆର ଋଣ କେହି ଶୁଝିପାରିବେନି, କି ଚାହିଁଲେ ବି ଆପଣ କିଛି କରିପାରିବେନି, ମାଆ ଯେତିକି ଆପଣଙ୍କ ପାଇଁ କରିବ। ଆଉ ବାପା ମାଆଙ୍କୁ ସବୁବେଳେ ମୋଟିଭେଟ୍ କରନ୍ତୁ, ତାଙ୍କ ପାଖାପାଖି ରୁହନ୍ତୁ, ଏବଂ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ଲାଇଫ୍ରେ ସବୁ କିଛି ପାଇବେ, କିନ୍ତୁ ବାପା ମାଆଙ୍କ ବ୍ଲେସିଂ ଠାରୁ ବଡ଼ ଆଉ କିଛି ନାହିଁ। ମୁଁ ମାଆଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଯେଉଁଟାକି ଭିୟର୍ସ ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ କହୁଛି, ଆଣ୍ଟି ବହୁତ ସୁନ୍ଦର ଗୀତ ଗାଆନ୍ତି, ନିହାରିକା ବି ଗାଆନ୍ତି, ବଟ୍ ଫାର୍ଷ୍ଟ ମୁଁ ରିକ୍ୱେଷ୍ଟ କରିବି ଆଣ୍ଟିଙ୍କୁ, ଆଣ୍ଟି ଗୋଟେ ସୁନ୍ଦର ଗୀତ ଗାଆନ୍ତୁ। ଦୟା କର ଦିନା ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦିନା ବନ୍ଧୁ। ବହୁତ ସୁନ୍ଦର ଥିଲା, ପୁରା ମାହୋଲ ଚେଞ୍ଜ ହେଇଗଲା। ଆଣ୍ଡ ମୁଁ ଏବେ ରିକ୍ୱେଷ୍ଟ କରିବି ନିହାରିକାଙ୍କୁ, ନିହାରିକା ତମେ ତମ ଫ୍ୟାନ୍ସ ମାନଙ୍କ ପାଇଁ ଦୁଇ ଲାଇନ୍ କିଛି ଗୁନଗୁନେଇ ଦିଅ, ସେମାନେ ବି ଟିକେ ଖୁସି ହେଇଯାଆନ୍ତୁ ଆଜି ମଦର୍ସ ଡେରେ। ତୁ କିତନୀ ଅଛି ହୈ, ତୁ କିତନୀ ପ୍ୟାରି ହୈ, ପ୍ୟାରି ପ୍ୟାରି ହୈ, ଓ ମା ଓ ମା ମେରି ମା ମେରି ପ୍ୟାରି ବୋଉ। ବହୁତ ସୁନ୍ଦର ଥିଲା, ଆମ ଦିଲ ତ ପୁରା ଖୁସି ହେଇଗଲା, ମୋ ଦିଲ ତ ଖୁସି ହେଇଗଲା, ଆପଣମାନଙ୍କ ଦିଲ ବି ବହୁତ ଖୁସି ହେଇଯାଇଥିବ। ସୋ ମଦର୍ସ ଡେର ସେଲିବ୍ରେସନରେ ମୁଁ ନିହାରିକାଙ୍କୁ ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆପଣଙ୍କୁ, ଆପଣଙ୍କ ମାଆଙ୍କୁ, ଆଉ ପୁରା ଫ୍ୟାମିଲିକୁ ଗୋଟେ ସୁନ୍ଦର ଗିଫ୍ଟ ଆମ୍ପର୍ ଦେବାକୁ ଚାହୁଁଛି, ଆଉ ସେ ଗିଫ୍ଟ ଆମ୍ପର୍ଟା ହେଉଛି Thank you, God bless you. Thank you, Andy. Tarang Music ro pura team taraf ro apanku Mother's Day apanko pai bahut bhalo ho, apanko life re sabu khushi kar do। ମା ମୋ ପାଇଁ ବୋଉ ସବୁକିଛି, ମାନେ ମୋ ଲାଇଫ୍ର ଷ୍ଟାର୍ଟିଂ ଆଉ ଏଣ୍ଡିଂ ହେଉଛନ୍ତି ମୋ ବୋଉ। ଆଣ୍ଡ ମାଆଙ୍କର ବହୁତ ସାରା ଡିଜିଜ୍ ଅଛି, ଆଣ୍ଡ ବହୁତ ସାରା ଡିଜିଜ୍ ପରେ ତାଙ୍କର ଯେତେବେଳେ ହିପ୍ ରିପ୍ଲେସମେଣ୍ଟ ହେଲା, ସେ ଚାଲିପାରୁନଥିଲେ, ମୁଁ ତାଙ୍କୁ ଚଲେଇଲି ଯେ ମୁଁ ଭାବିଲି କି ମୋ ମାଆଙ୍କ ଦେହ ପୁରା ଠିକ୍ ହେଇଗଲା। ବଟ୍ 2020 ଏଇଟା କେହି ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣନ୍ତି, 2020ରେ ଯେତେବେଳେ ତାଙ୍କର କ୍ୟାନ୍ସର୍ ଡାଇଗ୍ନୋସ୍ ହେଲା, ସେଇଟା ମୋ ଲାଇଫ୍ର ସବୁଠୁ ଖରାପ ଦିନ ଥିଲା। ଯେତେବେଳେ ଡକ୍ଟର ମୋତେ କହିଲେ ଯେ ମୋ ମା 15 ଡେଜ୍ରେ ତାଙ୍କର ଡେଥ୍ ହେଇଯିବ, ବହୁତ କଷ୍ଟ ପାଇଛି ସେଦିନ ମୋ ଲାଇଫ୍ରେ। ଭଗବାନ କେଉଁ ବି ଝିଅ କି ପୁଅକୁ ଲାଇଫ୍ରେ ଏଇ ଦିନ ନ ଦେଖାଉ ଯେ ଡକ୍ଟର ଆସିକି କହୁ କି ତୁମ ମାଆଙ୍କର 15 ଡେଜ୍ରେ ଡେଥ୍ ହେଇଯିବ। ମୁଁ ଇଚ୍ ଆଣ୍ଡ ଏଭ୍ରି ହସ୍ପିଟାଲ କଟକ ଭୁବନେଶ୍ୱରରେ ବୁଲିଛି, କେମିତି ମୋ ମାଆଙ୍କୁ ମୁଁ ବଞ୍ଚେଇବି। ଆଣ୍ଡ ଆଜି ମଦର୍ସ ଡେରେ ମୋ ବୋଉ ମୋ ପାଖରେ ଅଛି। କହିବାକୁ ଗଲେ ମୋ ମା ମୋ ପାଇଁ ଦୁନିଆରେ ବଡ଼ କିଛି ବି ନୁହଁ, ପଇସା ନୁହଁ, କାମ ନୁହଁ, ମୋ ବୋଉ ମୋ ପାଇଁ ସବୁଠୁ ବେଶୀ ବଡ଼। ଆଣ୍ଡ ମୋ ବୋଉ ମୋ ସାଙ୍ଗରେ ସବୁବେଳେ ଥାଉ, ମୋ ବୋଉର କଷ୍ଟଟା ସବୁବେଳେ କୁହେ ଭଗବାନ ମୋତେ ଦେଇଦିଅନ୍ତୁ, ତାକୁ ଠିକ୍ କରିଦିଅନ୍ତୁ, ଯଦି ଏତିକି ହେଇଯିବ ମୁଁ ବହୁତ ଖୁସି ହେବି ଲାଇଫ୍ରେ। ହ୍ୟାଲୋ ଭିୟର୍ସ, ମୁଁ ଆସି ପହଞ୍ଚିଛି ଆଉ ଜଣେ ସେଲିବ୍ରିଟିଙ୍କ ଘରେ। ଆପଣମାନେ ୱେଟ୍ କରିଥିଲେ ଜାଣିବା ପାଇଁ କି ଫାଇନାଲି ମୁଁ କେଉଁ ସେଲିବ୍ରିଟିଙ୍କ ଘରକୁ ଆସିଛି। ହଁ ହଁ, ମୁଁ ଡେଫିନେଟଲି କହିବି ମୁଁ କାହା ପାଖକୁ ଆସିଛି, ଆପଣମାନେ ବହୁତ ଏକ୍ସାଇଟେଡ଼ ବି ଅଛନ୍ତି। ମୁଁ ଆସି ପହଞ୍ଚି ଯାଇଛି ପପୁଲାର ସିଙ୍ଗର ଶ୍ୱେତା ମିଶ୍ରଙ୍କ ଘରେ। ମ୍ୟାମ୍ ନମସ୍କାର। ମ୍ୟାମ୍ ନମସ୍କାର।
ମ୍ୟାମ୍ ମୁଁ ଆସିକି ପହଞ୍ଚିଯାଇଛି ଆପଣଙ୍କ ଘରେ ଆଣ୍ଡ ଆପଣଙ୍କ ଘରେ ମଦର୍ସ ଡେର ସେଲିବ୍ରେସନ୍ ଆଜି ହେଉଛି ତ ମାହୋଲ ତ ପୁରା ସରଗରମ ଥିବ ତ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ମାହୋଲ ଏକଦମ ବହୁତ ପ୍ୟାରା ପ୍ୟାରା ଅଛି କାହିଁକିନା ଆମେ ଗୋଟେ ବହୁତ ପ୍ୟାରା ରିଲେସନ୍ସିପ୍କୁ ସେଲିବ୍ରେଟ୍ କରୁଛୁ ଆଜି ସେଇଟା ହେଉଛି ମା ହଉ ବୋଉ ହଉ ମମି ହଉ ଓଭରଅଲ୍ ସେଇଟା ହେଉଛି ମଦର୍ସ ଡେ ମାହୋଲ ବହୁତ ହି ସୁଇଟ୍ ଅଛି ଆଉ ହଁ ଡେଫିନେଟଲି ସେଲିବ୍ରେଟ୍ କରିବାକୁ ଆଉ ମମିକୁ ଆହୁରି ଟିକେ ଖୁସି କରିବା ପାଇଁ କି କିଛିଟା ସରପ୍ରାଇଜ୍ ମମି ପାଇଁ ମୁଁ ପ୍ଲାନ୍ ଆଉଟ୍ କରିଛି ତ ଆଇ ହୋପ୍ ମମିକୁ ଭଲ ଲାଗିବ ମ୍ୟାମ୍ ଆଜି ହେଉଛି ସ୍ପେଶିଆଲ ମଦର୍ସ ଡେ ଆଉ ଏଇ ଡେଟା ନା ସବୁ ଛୁଆ ଓ ସବୁ ମାଆଙ୍କ ପାଇଁ ବହୁତ ସ୍ପେଶିଆଲ ଯାହା ଲାଇଫ୍ରେ ମାଆ ନାହିଁ ତା ଲାଇଫ୍ ବିଲକୁଲ ବି ଓଟଲେସ୍ ମାଆ ବିନା ଆମ ଲାଇଫ୍ ପୁରା ମାନେ କିଛି ଫିଲ୍ ହିଁ ହୁଏନି ତ ଏଇ ସ୍ପେଶିଆଲ ଡେରେ ଆପଣଙ୍କ ଝିଅ ଏତେ ବଡ଼ ଜାଗାରେ ପହଞ୍ଚିଛନ୍ତି ଆପଣ ଆପଣଙ୍କ ଝିଅକୁ ଏଇ ଲେଭେଲରେ ପହଞ୍ଚିବା ପାଇଁ ଏତେ ଷ୍ଟ୍ରଗଲ୍ କରିଛନ୍ତି ଝିଅ କ'ଣ ପୁଅ କ'ଣ ଯିଏ ବି ହଉ ପୁଅ ଝିଅ ସମସ୍ତେ ଗୋଟେ ମାଆ ନଜରରେ ତ ସବୁବେଳେ ପୁଅ ଝିଅ ସବୁ ସମାନ କିନ୍ତୁ ଆମେ ବେଶୀ ଖୁସି ଆଉ କାହିଁକି ନା ଗୋଟେ ପିଲା ଯୋଗୁଁ ଯଦି ଗୋଟେ ବାପା ମାଆଙ୍କର ପରିଚୟ ମିଳିପାରିଲା ତାହେଲେ ସେଇଟା ତ ତାଠୁ ଭଳି ପ୍ରାଉଡ୍ ତ କେଉଁ ପ୍ୟାରେଣ୍ଟସ୍କୁ ବି ହେଉନଥିବ ଶ୍ୱେତା ତ ବଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ପପୁଲାର ସିଙ୍ଗର ସେ ତାଙ୍କ ସିଙ୍ଗିଂରେ ବହୁତ ଲୋକଙ୍କୁ ଇମ୍ପ୍ରେସ୍ କରିଛନ୍ତି ବହୁତ ଲୋକଙ୍କ ପାଇଁ ସେ ଗୀତ ଗାଇଛନ୍ତି ଆଣ୍ଡ ତାଙ୍କର ବହୁତ ଫ୍ୟାନ୍ ଫଲୋଇଙ୍ଗ ବି ଅଛି ଯେତେବେଳେ ସେ ଆପଣଙ୍କ ସାମ୍ନାରେ କିଛି ପର୍ଫର୍ମାନ୍ସ ଦିଅନ୍ତି ବା କିଛି ଗୀତ ଗାଆନ୍ତି ତ ଆପଣ ତାଙ୍କୁ କେମିତି ଜଜ୍ମେଣ୍ଟ କରନ୍ତି କାହିଁକିନା ମାଆ ଜଣେ ବେଷ୍ଟ ଟିଚର୍ ତ ଆପଣ ତାଙ୍କୁ କେମିତି ଗାଇଡ୍ କରନ୍ତି ମାଆ ପାଖରେ ତ ଛୁଆର ଗୀତ ସବୁବେଳେ ନିହାତି ତା ଭଏସ୍ଟା ଭଲ ଲାଗିବ ଅଲୱେଜ୍ ଲଭିଂ କିନ୍ତୁ ବେଳେ ବେଳେ ଗୋଟେ ସପୋଜ୍ କେଉଁ ଜିନିଷଟା ସେ ଗାଉଥିବ ମୋତେ ଟିକେ ଟଚ୍ କରିପାରିବନି ଯଦି ବେଳେ ବେଳେ ତୁ କହେ ମା ଏଇଠି ଟିକେ ଆଉ ଟିକେ ଇମୋସନ୍ ଥିଲେ ଆଉ ଟିକେ ହେଇପାରିବ ଏ ତୁ କରିବି ପାରିବୁ ଏଇଟା ଗୋଟେ ମୋଟିଭେସନ୍ ତାକୁ ପିଲାକୁ ସେକେଣ୍ଡ ହେଉଛି ଗୋଟେ ଜଜ୍ମେଣ୍ଟ ବଟ୍ ମୁଁ ଭାବିଛି ସି ଇଜ୍ ଅଲସୋ ମାଇ ବେଷ୍ଟ କ୍ରିଟିକ୍ କାହିଁକିନା ସେ ଯେଉଁ ଜିନିଷଟା ମାନେ ଦୁନିଆ ଦେଖି ନପାରିବ ମେ ବି ସେଇ ଜିନିଷଟାକୁ ମମି ଦେଖିକି କହିପାରେ ମୋତେ ଆଉ ମୁଁ ଭାବେ ଯେ ତା ସଜେସନ୍ଟା ହେଉଛି ସବୁଠୁ ବେଷ୍ଟ କାହିଁକିନା ସେ କେବେ କେଉଁ ବାଏସ୍ନେସ୍ ରଖିକି କହେନି ମନ ଭିତରେ କିଛି ଆବିଳତା ରଖିକି କହେନି ସେଇଟା ପାଇଁ ମୁଁ ସବୁବେଳେ ଭାବେ ସି ଇଜ୍ ମାଇ ବେଷ୍ଟ କ୍ରିଟିକ୍ ଅଲସୋ ସୋ ସେଟା ମଦର୍ସ ଡେର ସେଲିବ୍ରେସନ୍ର ମାହୋଲ ତ ପୁରା ସରଗରମ ଅଛି ଆଣ୍ଡ ଏ ମାହୋଲରେ ଆମେ ଟିକେ ଚାର ଚାନ୍ଦ ଲଗେଇବା ଆଣ୍ଡ ଆମ ସାମ୍ନାରେ ଜଣେ ସିଙ୍ଗର ବସିଛନ୍ତି ଆଣ୍ଡ ତାଙ୍କ ଭଏସ୍ରୁ ଗୋଟେ ସୁନ୍ଦର ଗୀତ ନ ଶୁଣିବା ତାହେଲେ କି ସେଲିବ୍ରେସନ୍ ସୋ ସେଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ ଡାକିବି କାହାକୁ ମା ତୋ କଣ୍ଢେଇ ତତେ ଝୁରୁଛି କେମିତି ଆଥରେ ଦେଖି ଯା ମାଲୋ ବହୁତ ସୁନ୍ଦର ଥିଲା ସଙ୍ଗ ଆଚ୍ଛା ଶ୍ୱେତା ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଆପଣ ଆପଣଙ୍କ କ୍ୟାରିୟର ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଷ୍ଟାର୍ଟ କରିଥିଲେ ଆଣ୍ଡ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଆପଣ ଯେଉଁ କାମ କରିଥିଲେ ପୁରା ହିଟ୍ ହିଟ୍ ମୁଭି ବି ଦେଇଥିଲେ ଏତେ ସୁନ୍ଦର ଆକ୍ଟିଂ କରିକି ବହୁତ ନାଁ ବି କମେଇ ଦେଇଥିଲେ ବଟ୍ ହଠାତ୍ ଆକ୍ଟିଂ ଲାଇନ୍ରୁ ସିଙ୍ଗିଂ ଲାଇନ୍କୁ ଆପଣଙ୍କୁ ଯେଉଁ ଟ୍ରାନ୍ସଫର୍ଟା ହେଲା ସେଇଟା କାହିଁକି ହେଲା ଆଣ୍ଡ ମ୍ୟାମ୍ ଆମର ସବୁବେଳେ ପସନ୍ଦ କରୁଥିବେ ଡେଫିନେଟଲି ଆପଣଙ୍କୁ ସ୍କ୍ରିନ୍ରେ ଦେଖିବା ପାଇଁ ଆଣ୍ଡ ଦେଖିବା ପାଇଁ ପସନ୍ଦ କରିଥିଲେ ସେଥିପାଇଁ ତ ଆପଣ ଏତେ ନାଁ କମେଇ ପାରିଲେ ତ ଆପଣଙ୍କର ଯେଉଁ ଚେଞ୍ଜିଂ କ୍ୟାରିୟର୍ଟା ଚେଞ୍ଜ କଲେ ତ ମ୍ୟାମ୍ ଆପଣ ସେଥିରେ ସାଟିସ୍ଫାଏ ଥିଲେ ଆକ୍ଚୁଆଲି ସେ ସିଙ୍ଗର ବେସିକାଲି ସେ ଆକ୍ଚୁଆଲି ମାନେ ତାର ଜନ୍ମ ହେଉଛି ଗୋଟେ ସିଙ୍ଗିଂ ଫ୍ୟାମିଲିରେ କହିଲେ ଭୁଲ ହେବ ଫ୍ୟାମିଲି ଆଉ ସେ ଗୋଟେ ମାନେ ସଙ୍ଗୀତ ଶିଳ୍ପୀ କହିଲେ ଚଳିବ କାହିଁକିନା ଛୁଆବେଳୁ ବ୍ଲଡ଼ରେ ହିଁ ଥିଲା ମ୍ୟୁଜିକ୍ ଦୁଃଖ ଜମା ଲାଗିଲାନି
ଝିଅ ଗୋଟେ ଆକ୍ଟ୍ରେସ୍ ହେଇଥାନ୍ତେ, ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଟପ୍ କ୍ଲାସ୍ର ଆକ୍ଟ୍ରେସ୍ ହେଇକି କାମ କରିଥାନ୍ତେ, ସେଇଟା ଆପଣଙ୍କୁ ବେଶୀ ଖୁସି ଲାଗିଥାନ୍ତା ନା ଏବେ ଗୋଟେ ସିଙ୍ଗର୍ ପପୁଲାର ସିଙ୍ଗର୍ ହେଇକି ନା କମେଇ ପାରୁଛନ୍ତି, ସେଇଟା ଆପଣଙ୍କୁ ବେଶୀ ଖୁସି ଲାଗୁଛି? ନାଇଁ, ଆକ୍ଚୁଆଲି କ'ଣ କି ପିଲାମାନେ ଯେଉଁଟା କ୍ୟାରିୟର୍ଟା ଯେଉଁଥିରେ ବିଲ୍ଡଅପ୍ କରିବାକୁ ଚାହିଁବେ ସେଇଟା ବାପା ମାଆ ତାଙ୍କୁ ସେଇଥିରେ ପର୍ସ୍ୟୁ କରିବାଟା ଏକ୍ସାକ୍ଟଲି ହଁ ହେଲା, ସେଥିପାଇଁ ସେମିତି ପ୍ୟାରେଣ୍ଟସ୍ ମାନେ ବାପା ମାଆଙ୍କୁ କୌଣସି ଜିନିଷର ପ୍ରେସର୍ ତାଙ୍କ ଉପରେ ଦେବା କଥା ନୁହେଁ। ନିଶ୍ଚିତ ଯଦିଓ ସିଏ ଗୋଟେ ଆକ୍ସିଡେଣ୍ଟାଲି ଆକ୍ଟିଂ କଲା ସେଟାକୁ ଆମେ ୱେଲକମ୍ କଲୁ, ୱେଲକମ୍ କଲୁ, ଗୀତ ଗାଇବାଟା ବି ମୋଷ୍ଟ ୱେଲକମ୍ ଯେହେତୁ ସେ ଗୋଟେ ସିଙ୍ଗର ଫ୍ୟାମିଲିରୁ ବିଲଙ୍ଗ୍ କରୁଛି। ଆଜ୍ଞା, ସେଥିପାଇଁ ବୋଥ କ୍ୟାରିୟର୍ ସାର୍ ଗୁଡ୍, ସବୁଦିନ ସେଲିବ୍ରେଟ କରିବା କଥା, କାହିଁକିନା ମା ହିଁ ହେଉଛନ୍ତି ଗୋଟେ ବ୍ଲେସିଂ ଆମ ପାଇଁକି, ଭଗବାନଙ୍କର ଗୋଟେ ସ୍ୱରୂପ ହେଉଛନ୍ତି ମା, ତେଣୁ ସବୁଦିନ ସେଲିବ୍ରେଟ କରେ। ବଟ ହଁ, ଆଜି ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲି ସମସ୍ତେ ସେଲିବ୍ରେଟ କରୁଛନ୍ତି, ତେଣୁ ହଁ ଗୋଟେ ସ୍ମଲ୍ ସରପ୍ରାଇଜ୍ ଅଛି ମମି ପାଇଁକି, ଗୋଟେ ସ୍ମଲ୍ ଗିଫ୍ଟ ଆଣିଥିଲି। ବର୍ତ୍ତମାନ ବହୁତ ବଡ଼ ବଡ଼ ଆଖି କରି ମୋତେ ଚାହୁଁଛି, କାହିଁକିନା ସେ ବିଲକୁଲ ଜାଣିନି ସେ ବିଷୟରେ। ତ ଭଲ ହେଲା ଯେ ମୁଁ ତରଙ୍ଗ ମ୍ୟୁଜିକ୍ର ସବୁ ଭ୍ୟୁଅର୍ସ ମାନଙ୍କ ଆଗରେ ସେ ଗିଫ୍ଟ ଆଜି ରିଭିଲ୍ କରିବି। ହିୟର୍ ଇଜ୍ ଦ ଫର୍ଷ୍ଟ ଗିଫ୍ଟ। ଏଇଟା ମମି ଆକ୍ଚୁଆଲି ବହୁତ ଟାଇମ୍ କନସିୟସ୍, ତେଣୁ ସେ ୱାଚ୍ ବହୁତ ପସନ୍ଦ କରେ। ମୋର ଗୋଟେ ବହୁତ ଇଚ୍ଛା ଥିଲା ତାକୁ ଏଇ ୱାଚ୍ଟା ଗିଫ୍ଟ କରିବା ପାଇଁ, ସୋ ଦିସ୍ ଇଜ୍ ହର୍ ଫର୍ଷ୍ଟ ଗିଫ୍ଟ। ସମସ୍ତେ ଦେଖନ୍ତୁ, ଆଉ ଏଇଟା ମମିର ହାତ ଆଉ ତାର ଚଏସ୍କୁ ଦେଖିକି ମୁଁ ସିଲେକ୍ଟ କରିକି ଆଣିଛି, ସୋ ଦିସ୍ ଇଜ୍ ଫର୍ ୟୁ। ଆଉ ମୁଁ କହିଲି ନା ଅନଲାଇନ୍ ଜମାନାରେ ସବୁ ପସିବଲ, ଆଇ ହୋପ୍ ତୋତେ ଭଲ ଲାଗିବ, ବଟ୍ ମୋଟା କାଢ଼ିକି ତୋତେ ପିନ୍ଧେଇବି ଦେଉଛି। ସେକେଣ୍ଡ ସରପ୍ରାଇଜ୍ ଟୁ ମାଇ ମମ୍ ଅନ୍ ମଦର୍ସ ଡେ, ଏଇଟା ଗୋଟେ ଆଲବମ୍ ଯେଉଁଟା ମୁଁ ଆମର କିଛି ମେମୋରିଜ୍ ମାନେ ମୋର ମମିର ଚାଇଲ୍ଡହୁଡ୍ ମେମୋରିଜ୍ କିଛି କ୍ୟାପ୍ଚର୍ କରିଛି ଆ ଭିତରେ, କିଛି ରାଇଟିଙ୍ଗସ୍ ଅଛି ଯେଉଁଟା ମୋ ମନ ଭିତରୁ ମୁଁ ଲେଖିଛି। ସୋ ଦିସ୍ ଇଜ୍ ଅ ଭେରି ମେମୋରେବଲ୍ ଗିଫ୍ଟ ଫର୍ ମି ଇଣ୍ଡିଡ୍, ଦିସ୍ ଇଜ୍ ଫର୍ ୟୁ। ଦିସ୍ ୱାନ୍ ଯେତେବେଳେ ବହୁତ ଛୋଟ ଥିଲି, ମେ ବି ମୁଭିଜ୍ ଇଏକୁ ଆସିବି ନଥିଲି ସେଇ ଟାଇମ୍ର ଫଟୋ। ଡେଫିନେଟଲି ମ୍ୟାମ୍, ଏଇଟା ଆପଣଙ୍କ ପାଇଁ ଟ୍ରେଜର୍ ହିଁ ଲାଗିବ, କାରଣ ଏତେ ସୁନ୍ଦର ଗିଫ୍ଟ ଦେଖିଲା ପରେ ଆମେ ବି ଭିତରୁ ବହୁତ ଖୁସି ହେଇଯାଉଛୁ, ଆଣ୍ଡ ଭିୟର୍ସ ମାନେ ବି ଡେଫିନେଟଲି ବହୁତ ଖୁସି ହେଇଯାଉଥିବେ, କାହିଁକିନା ଏତେ କ୍ରିଏଟିଭ ଗିଫ୍ଟ ଆଉ ତା ସାଙ୍ଗରେ ମାଆଙ୍କ ଫେଭରେଟ୍ ୱାଚ୍, ମାଆଙ୍କୁ ଆପଣ ଆଜି ଇମୋସନାଲି କରିଦେଲେ। ମୁଁ ଆକ୍ଚୁଆଲି କନ୍ଦେବାକୁ ଚାହୁଁନଥିଲି, ମାଆଙ୍କୁ ଦିଜ୍ ଆର୍ ଟିୟର୍ସ ଅଫ୍ ହ୍ୟାପିନେସ୍ ଫର୍ ହର୍, କାହିଁକିନା ସେ ତ ଖୁସିଟା ଆକ୍ଚୁଆଲି ବୟାନ କରିପାରୁନି ବେବି ସେଥିପାଇଁକି। ସୋ ମାନେ ମୁଁ ଭାବେନି ମମି ହେଉଛି ମୋର ମାନେ ମୋର ଅଫ୍ ଅ ମଦର୍, ନାଓ ଆର୍ ଡେଜ୍ ମୋର ଅଫ୍ ଅ ଫ୍ରେଣ୍ଡ, କାହିଁକିନା ଯେଉଁଟା ମୁଁ କାହା ସାଙ୍ଗରେ ବି ସେୟାର୍ କରିପାରେନି ସେ ହେଉଛି ମୋର ସିକ୍ରେଟ୍ କିପର୍। ସବୁ ଜିନିଷ ଆସିକି ସେଇଠି ଡମ୍ପ କଲା ଭଳିଆ ଡମ୍ପ କରିଦିଏ, ରାଗ ହଉ କିଛି ବି ଖୁସିର ଟାଇମ୍ ହଉ କି କିଛି ପ୍ରୋବ୍ଲେମ୍ରେ ପଡ଼ିଥିବେ ଯଦି ପଚାରିବା ହଉ, ଆଉ ମୁଁ ଭାବେ ଯେ ସବୁଠୁ ବେଷ୍ଟ ସଲ୍ୟୁସନ୍ ସେ ପ୍ରୋଭାଇଡ଼୍ କରେ, ଇନ୍ଷ୍ଟାଣ୍ଟଲି ପ୍ରୋଭାଇଡ଼୍ କରେ, ଆଉ ବ୍ଲାଇଣ୍ଡଲି ମୁଁ ତାକୁ ସେଇଟା ବିଲିଭ୍ କରେ। ଡେଫିନେଟଲି ଶ୍ରଦ୍ଧା, ଆପଣ ତ ବହୁତ କଥା କହିଲେ, କାହିଁକିନା ମାଆଙ୍କୁ ଆମେ କିଛି ଦେଇପାରିବାନି, ଆମେ ଯାହା ବି ତାଙ୍କ ପାଇଁ କରିବା ସବୁ ଛୋଟ, ଆଣ୍ଡ ମାଆ ଗୋଟେ ଏମିତିଆ କ୍ୟାରେକ୍ଟର ଆମ ଲାଇଫ୍ରେ, ତାକୁ ଛୋଟ ଚକୋଲେଟ୍ ବି ଦେଇଦେଲେ ନା ସେ ବହୁତ ଖୁସି ହେଇଯାଏ, ହସିଦେଲେ ସେଇଟା ମାଆଙ୍କ ପାଇଁ ବହୁତ ଖୁସି ହେଇଯାଏ। ଆପଣ ତ ଆପଣଙ୍କ ମାଆଙ୍କୁ ଗିଫ୍ଟ ଦେଲେ, ବଟ୍ ତରଙ୍ଗ ମ୍ୟୁଜିକ୍ ପୁରା ଟିମ୍ ତରଫରୁ ଆମେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର ଆଣିଛୁ ମଦର୍ସ ଡେ ସ୍ପେଶାଲ ପାଇଁ, ଆଣ୍ଡ ସେ ଗିଫ୍ଟ ହ୍ୟାମ୍ପରଟା ହେଉଛି ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟା ତରଙ୍ଗ ମ୍ୟୁଜିକ୍ର ପୁରା ଟିମ୍ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ମାଆଙ୍କ ପାଇଁ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ତରଙ୍ଗ ଟିମ୍। ମୁଁ ଏତିକି କହିବାକୁ ଚାହିଁବି ଯେ ମାଆ ହେଉଛନ୍ତି ସବୁଦିନ ସମ୍ମାନୀୟ, ସବୁଦିନ ଆମେ ତାଙ୍କୁ ଭଲ ପାଇବା କଥା, କାହିଁକିନା ତାଙ୍କର ଯେତିକି ଆମ ଜୀବନ ପ୍ରତି ଯେତିକି କଣ୍ଟ୍ରିବ୍ୟୁସନ୍ ସେଇଟା କେହି ନେଇପାରିବେନି କି ମାଆଙ୍କ ସ୍ଥାନ କେହି ନେଇପାରିବେନି, ତେଣୁ ମୋ ତରଫରୁ ଇଣ୍ଟରନ୍ୟାସନାଲ୍ ମଦର୍ସ ଡେର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁ ମାଆମାନଙ୍କୁ ମୋର ନମସ୍କାର। ସୋ ଏତେ ସାରା ଆକ୍ଟର ଆଉ ଆକ୍ଟ୍ରେସ୍ମାନଙ୍କ ଘର ବୁଲି ସାରିବା ପରେ ଆପଣମାନଙ୍କ ଭିତରେ ଗୋଟେ ସୁନ୍ଦର ଏକ୍ସାଇଟମେଣ୍ଟ କ୍ରିଏଟ୍ ହେଇସାରିଥିବ କି ମୁଁ ନେକ୍ସଟ କେଉଁ ଆକ୍ଟର କି ଆକ୍ଟ୍ରେସ୍ଙ୍କ ଘରକୁ ଯିବି, ସେ ଆଉ କେହି ନୁହନ୍ତି, ସେ ଆପଣ ସମସ୍ତଙ୍କ ଫେଭରେଟ୍ ଆଣ୍ଡ ମୋର୍ ବି ଫେଭରେଟ୍, ସେ ହେଉଛନ୍ତି ସାର୍ ଶ୍ରୀତମ ଦାସ। ସାର୍ ନମସ୍କାର। ନମସ୍କାର ନମସ୍କାର ସାର୍, ଆପଣଙ୍କୁ ଆମ ସ୍ପେଶିଆଲ ଶୋ ମୋ ମାଆକୁ ସ୍ୱାଗତ, ଆପଣ ମା ଆଉ କୁନି ଝିଅଙ୍କୁ ବି ସ୍ୱାଗତ। ଏଇ ଇଏ ହେଉଛି ମୋ ମା,
ଇଏ ହେଉଛି ମୋର ଦାଦିମା ଆଉ ଏକ୍ଜାକ୍ଟଲି ଇଏ ହେଉଛି ପୁରା ଦାଦିମା ଭଳିଆ, ତେଣୁ ଇଏ ବି ପୁରା ଘରେ ସମସ୍ତଙ୍କ ଉପରେ ରୁଲ୍ କରେ ହେଲା, ମାନେ ମୋ ମା ଉପରେ ବି କରେ, ତା ମା ସମସ୍ତଙ୍କ ଉପରେ। ବେସିକାଲି ଝିଅ ମାନେ ଯେତେବେଳେ ଛୋଟ ଥାନ୍ତି ନା, ବାପା ମାଙ୍କ ଉପରେ ଦାଦି ମାର ରୂପରେ ହିଁ ଟ୍ରିଟ୍ କରିବା ଷ୍ଟାର୍ଟ କରନ୍ତି, ଆପଣଙ୍କୁ ଗାଇଡ୍ କରୁଥିବେ ଛୋଟ ଛୋଟ ଜିନିଷରେ, ଏଇଟା କରେନି ବାବା, ଏଇ ଡ୍ରେସ୍ଟା କାଇଁ ପିନ୍ଧିଛ ବାବା, ଏମିତି ଯାଅ ବାବା। ତ ବେସିକାଲି ଝିଅମାନେ ଆମ ପାଇଁ ବ୍ଲେସିଙ୍ଗସ କରନ୍ତି। ତାପରେ ତା ସହିତ ମୋର ହେଉଛି, ମୁଁ ଯଦି ବସିଥିବି କୋଉଡ଼ରେ ଶୋ, ସିଏ ଦେଖିଦେଲା, ତାପରେ ମୁଁ ଆସିଲା ପରେ ମୋ ଚୁଟିକୁ ବି ସେ ଲାଗି ପଡ଼ି, ତାର ଯୋଉ କାର୍ଟୁନର ହିରୋ ମାନେ ସବୁ ଅଛନ୍ତି ସେଇ ହିସାବରେ ସିଏ ମୋର ଚୁଟି କେମିତି କରିକି ସେଭ୍ ଦେବା ପାଇଁ ଟ୍ରାଏ କରେ, ସେଭ୍ ଦେବା ପାଇଁ ଟ୍ରାଏ କରେ। ମା ନମସ୍କାର, ମା ଆପଣଙ୍କୁ ସ୍ୱାଗତ ଆମ ସ୍ପେଶିଆଲ ଶୋ ମୋ ମାକୁ। ତ ମା, ଆଜି ହେଉଛି ମଦର୍ସ ଡେ, ଆଣ୍ଡ ଗୋଟେ ମା ଗୋଟେ ପୁଅ ପାଇଁ ଏଇଟା ବହୁତ ହି ସ୍ପେଶିଆଲ, ଆଉ ମା ବିନା ଆମ ଲାଇଫ ତ ପୁରା ଓର୍ଥଲେସ୍, ମା ବିନା ଆମେ ଆମ ଲାଇଫକୁ କେବେ ଭାବି ବି ପାରିବାନି। ତ ମା, ଆପଣ ଶ୍ରୀତମ ସାର୍କୁ ଏଡ଼ିକେଟାରୁ ଏଡ଼େ ବଡ଼ କରିଛନ୍ତି, ତାଙ୍କୁ ମଣିଷ କରିବାରେ ଆପଣଙ୍କର ବହୁତ ଷ୍ଟ୍ରଗଲ୍ ଥିବ, ଆଣ୍ଡ ବହୁତ ଆପଣ ନିଜର ପରିଶ୍ରମ ବି ଦେଇଥିବେ। ତ ଆପଣ ଆଜି ମଦର୍ସ ଡେ ବିଷୟରେ ଆପଣ କ'ଣ କହିବେ? କସରତ କରିବାକୁ ପଡ଼ିନି, କିନ୍ତୁ ବହୁତ ଦୁଷ୍ଟ ଥିଲା, ଗଛରେ ଚଢ଼ ହାତ ଭାଙ୍ଗିଦେ, ଛାତ ଉପରେ ଚଢ଼ିଦେ, ଏମିତି। ତଥାପି ତାକୁ ବହୁତ ଶାନ୍ତ, ସିଏ ତାକୁ ଏତେ ମୋତେ କଷ୍ଟ କରିବାକୁ ପଡ଼ିନି, ପାଠରେ ଯାହାରେ ଯେଉଁ ବଡ଼ ମନ୍ଦ ଯେଉଁଥିରେ ସବୁଥିରେ ସେ ସବୁଥିରେ ଭଲ। ସ୍କୁଲରେ ଦୁଷ୍ଟମି କରୁଥିଲେ ନା ଶାନ୍ତ ଶିଷ୍ଟ ଥିଲେ ସ୍କୁଲରେ? ସ୍କୁଲରେ ସେ କେବେ ଦୁଷ୍ଟମି କରିନି ନା, କେବେ ବି ଆସିନି ମୋ ପାଖକୁ ଖବର। ତାଙ୍କର ଆକ୍ଟର ବନିବାର ଇଚ୍ଛାଟା ଗୁଡ଼ି ଉଡ଼ାଉଥିଲି, ବହୁତ ଗୁଡ଼ି ଉଡ଼ାଉଥିଲି। ଆମେ ଆକ୍ଚୁଆଲି ଏ ଘରେ ରହୁଥିଲୁ, ସାମ୍ନାରେ ବି ଆମର ଗୋଟେ ଘର, ସେଠି ଆମର ଗୋଟେ ଲମ୍ବା ଅଗଣା ଚାଳ ଘର ଥିଲା, ସେଇଠି ଆମେ ବି ରହୁଥିଲୁ, ତେଣୁ ସେଠି ସବୁବେଳେ ହେଉଛି ଏଇ ଯେଉଁ ଖରାବେଳ ଟାଇମ୍ଟା ମୋର ପୁରା ଉପରେ ଏମିତି ଉପରକୁ ମୁହଁ ଥିବ, ଇଏ ମୋତେ ଟାଣିକିନା ନେବ, ଗାଧେଇ ଦେବ, ତାକୁ ଖାଇବାକୁ ଦେଇଦେଉଥିବ, ମୋର ସେମିତି ଉପରକୁ ଖାଲି ଗୁଡ଼ିକୁ ଅନାଉଥିବି, ସରିଲା ପରେ ପୁଣି ଚାଲିବି ହେଉଛି ଗୁଡ଼ି ଧରିବାକୁ। କେତେ ଗୁଡ଼ି ସେ ଘର ଡେଇଁକି ସେ ଘର ଡେଇଁକି ଗୁଡ଼ି ଧରିବାଟା ସେତେବେଳେ ଗୋଟେ ପ୍ରାଇଡ଼ର ନିଶାନି। ଡର ତ ଲାଗୁଥିବ, ଆପଣ ମାଡ଼ ବି ଖାଉଥିବେ? ବହୁତ ଡର ଲାଗେ, କାରଣ ମୋର ଗୋଟେ ସେତେବେଳେ ଅଭ୍ୟାସ ଥିଲା ହେଉଛି ଛାତର ଯେଉଁ ବାଡ଼ା ସବୁ ଅଛି, ଆମ ଦୁଇ ମାଲା ଛାତର ବାଡ଼ା, ସେ ବାଡ଼ା ଉପରେ ମୁଁ ଚାଲୁଥିଲି, ଇଏ ତଳୁ ଦେଖିବ ପାଟି କରିବ ସେପଟେ ଜମ୍ପ କରିବି, ତେଣୁ ଏଇଠି ବହୁତ କଥା ଅଛି। ଆଣ୍ଡ ଯେହେତୁ ଆମେ ମାନେ ତିନିଟା ପୁଅ ଥିଲୁ, ତିନି ଜଣଙ୍କର କେମିତି ଭାବରେ ତିନି ଜଣଙ୍କୁ ଭଲ ଲାଗିବ ଖାଇବା, କାରଣ ମୋର ହେଉଛି ମାନେ ପରିବା ମୁଁ ଏତେ ଖାଏ ଯେ ମାନେ ଆଳୁ ଛଡ଼ା ବିଲାତି ଟିକେ ଛଡ଼ା ଆଉ କିଛି ମୁଁ ଖାଏନି, ତେଣୁ ମୋ ମା ବି ମଧ୍ୟ ସେଇ ପ୍ରକାରର, ସିଏ ବି ବହୁତ ଗୁଡ଼ିଏ ପରିବା ଖାଏନି, ତେଣୁ ଆମେ ଦୁଇ ଜଣ ମିଶିଯାଉ, ସେ ଆଇଁଷ ଜାତୀୟ ଜିନିଷ, ସିଏ ବି ସିଂହରାଶି, ମୁଁ ବି ସିଂହରାଶି, ମୋର ଧର୍ମପତ୍ନୀ ବି ସିଂହରାଶି, କିନ୍ତୁ ଆମ ଦୁଇ ଜଣ ଭିତରୁ ଏଇଟା ଗୋଟେ ମୁଣ୍ଡ ବହୁତ ଟାଣାର। ହଁ, ଡେଫିନେଟଲି ସେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ବି ହେବେ। ସୋ ଆପଣ ଆପଣଙ୍କ ଯେହେତୁ ଆପଣ ମାନେ ବାପା ବନିସାରିଲେଣି, ଆଣ୍ଡ ଅବଭିଅସ୍ଲି ଆପଣ ସେଇ ଯେଉଁ ମା ଫାଦର୍ର ଇମୋସନ୍ଟାକୁ ବହୁତ ଭଲସେ ବୁଝିପାରିଥିବେ, ଗୋଟେ ପୁଅ ହେଇକି ମାଆର ଦାୟିତ୍ୱ ପୁରା କରିବା, ଦେନ୍ ଆଫ୍ଟର୍ ଦ୍ୟାଟ୍ ଗୋଟେ ଫାଦର୍ ହେଇକି ଗୋଟେ ଝିଅ ପାଇଁ ନିଜ କର୍ତ୍ତବ୍ୟକୁ ପୁରା କରିବା, ତ ସେ ଦୁଇଟାକୁ ଇମୋସନ୍ସକୁ ଆପଣ କେମିତି ମର୍ଜ କରିକି ଆଗକୁ ଚାଲିପାରନ୍ତି? ବହୁତ ଭଲ ଲାଗେ, ଦୁଇଟା ଇମୋସନ୍ ହେଉଛି ଦୁଇ ପ୍ରକାରର, ଆଣ୍ଡ ମା ସହିତ ତ ସବୁବେଳେ ମା, ତେଣୁ ତା ସହିତ କୌଣସି ଇମୋସନ୍ କ'ଣ, ସେ ଦ୍ୟାଟ୍ ଇଜ୍ ଓରିଜିନାଲ୍ ଥିଙ୍ଗ, ମାନେ ସେଥିରେ ଆଉ କୌଣସି ଛଳନା ନାହିଁ, କିଛି ନାହିଁ, ଏଇ ଯେଉଁ ସମ୍ପର୍କ ଗୁଡ଼ାକରେ କୌଣସି ପାଇବାର ନାହିଁ, କିଛି କରିବାର ନାହିଁ, ତେଣୁ ଏ ଇମୋସନ୍ ତ ସବୁବେଳେ ହେଉଛି ଭଲ ପାଇବା ନିଛାବର କରିଦେବା, ଏଇଟା ହିଁ ଲାଷ୍ଟ ୱେ ବହୁତ, କାରଣ ଯେତେବେଳେ ବାବା ଥିଲେ ସେତେବେଳେ ହେଉଛି ମାନେ ଆମେ ଘରେ ଯେତେବେଳେ ସବୁଠୁ ବଡ଼ କଥା ହେଲା, ମୁଁ କେତେବେଳେ ଫେରିବି, ଯେତେବେଳେ ସୁଟିଂ ଆପଣମାନେ ଜାଣିଛନ୍ତି ଯେ ସୁଟିଂରେ ଯିବାଟା ତ ଠିକ୍ ଅଛି, ଆସିବାଟା ହେଉଛି ଟାଇମ୍ ନଥାଏ, ମୁଁ ଯଦି ଲେଟ୍ରେ ଫେରିବି ମୋ ମା ଯାଏ ଏଇଠି ବସିଥିବ, ମୁଁ ସେପଟେ ଆସିବି, କାରଣ ମୋ ରୁମ୍ଟା ହେଉଛି ବାହାର ପଟେ ପୁରା ଛାତ ଉପରେ, ମାନେ ପୁରା ବେଶୀ ଆରାମସେ ଯାଇକି ଚାବି ଖୋଲିବି, ବାହାର ପଟରୁ ଯାଇକି ଉପରେ ପଳେଇବି, ଇଏ ମୁଁ ଖୋଲିଲା ମାନେ ଇଏ ହେଉଛି କବାଟଟାକୁ ଖୋଲିବ, ତାପରେ ମୋତେ ହେଉଛି ହକ୍ କରିଦେବ, ହକ୍ କରିଦେବ, ଆସିଲୁ ଇଏ କଲୁ ସେ କଲୁ, ଖାଇବୁ ନା ନାହିଁ ଇଏ କରିବୁ, ସେତେବେଳେ ରାତି ବାରଟା ହଉ ଗୋଟେ ହଉ ଯେତେବେଳେ, ତାପରେ ବହୁତ ଦିନ ପରେ ଜାଣିଲି ଯେ ସିଏ ମୋତେ କାହିଁ ହକ୍ କରେ, କାରଣ କାଳେ ପୁଅ ଲେଟ୍ରେ ଫେରୁଛି, କାହା ସହିତ ମିଶୁଛି, କ'ଣ କରୁଛି, କାଳେ ପାଟି ବାସିଲାଣି କି, ଫ୍ୟାକ୍ଟକୁ ଜାଣିବା ପାଇଁ ସେ ହକ୍ କରନ୍ତି। ବେସିକାଲି ହେଉଛି ଘରର ସଂସ୍କାରଟା ହେଉଛି
ସେଟା ଗୋଟେ ହଉଛି ପାରିବାରିକ ମାନେ ସଂସ୍କାର ଗୋଟେ ମିଳିମିଳି ଆସେ। ମା ଆଜି ହଉଛି ମଦର୍ସ ଡେ, ତ ସାର୍ଙ୍କ ଠୁ ମୁଁ ଜାଣିବାକୁ ଚାହିଁବି କି ଆଜିର ଦିନରେ ଆପଣ କେମିତି ଏ ଡେକୁ ସେଲିବ୍ରେଟ କରୁଛନ୍ତି, କାରଣ ଆପଣଙ୍କ ଫ୍ୟାନ୍ସ ମାନେ ଯେଉଁମାନେ କି ଆପଣଙ୍କୁ ଫଲୋ କରିବାକୁ ଟ୍ରାଏ କରନ୍ତି ସେମାନେ ୱେଟ୍ କରୁଛନ୍ତି ଆପଣଙ୍କ ସେଲିବ୍ରେସନକୁ ଦେଖିବା ପାଇଁ, କାରଣ ଗୋଟେ ସେଲିବ୍ରିଟି ହଉଛନ୍ତି ଜଣେ ମାନେ ସୋସାଇଟିର ଗୋଟେ ଇନ୍ସପିରେସନ, ସୋ ଆପଣ ବି ଆଜ୍ ଏ ଇନ୍ସପିରେସନ ତ ଆପଣଙ୍କୁ ସେମାନେ ଫଲୋ କରୁଛନ୍ତି, ସୋ ସେମାନେ ଏକ୍ସାଇଟେଡ୍ ଅଛନ୍ତି ଜାଣିବା ପାଇଁ କି ମଦର୍ସ ଡେକୁ ଆପଣ ଆପଣଙ୍କ ଘରେ କେମିତି ସେଲିବ୍ରେଟ କରୁଛନ୍ତି। ସବୁଦିନ ହିଁ ଆମର ହଉଛି ମଦର୍ସ ଡେ, ଘରେ ଖାଇଲା ବେଳକୁ ସିଏ ହଉଛି ଖୋଇଦବ ସେଇଟା ଗୋଟେ ଥାଏ, ତେଣୁ ମଦର୍ସ ଡେରେ କ'ଣ କହିବି, ମଦର୍ସ ଡେ ତ ମଦର୍ସ ଡେ, ସବୁଦିନ ହଉଛି ମୋର ମା, ସବୁଦିନ ହଉଛି ଆମର ଛୁଆ, ଆମେ ମାନେ ଫୁଲ ସେଲିବ୍ରେସନ ଅଲ୍ ଟାଇମ୍। ମା ପାଇଁ ତ ମା ଡେ ତ ସବୁଦିନ, ମା କୁ ଏଇଠୁ ଖାଇବା ଯେତେବେଳେ ଖାଇବ ସେତେବେଳେ ଡାକିବ ମା ମା ମା, ତାପରେ ମା ତାଙ୍କର ଓହ୍ଲେଇଲେ ମା ଆସିକି ତାଙ୍କୁ ପୁରା ଯାହା ଥିବ ସେ ଖୋଇବେ, ତେଣୁ ବାହାରେ ଗଲାବେଳକୁ ବି ଆଉ ଖାଇପାରୁନି ଆଜିକାଲି, ସବୁବେଳେ ମା ଉପରେ ଏତେ ଡିପେଣ୍ଡେଣ୍ଟ ହେଇଯାଇଛି। ସୋ ମା ଆପଣଙ୍କର ତ ତିନିଟା ପୁଅ ପରେ ଆପଣଙ୍କ ଫ୍ୟାମିଲି ଅଲରେଡ଼ି ଗୋଟେ ଗୋଟେ ମେମ୍ବର ଆଡ୍ ହେଇଯାଉଛନ୍ତି, ଯେମିତିକି ଆପଣଙ୍କ ବୋଉ ବି ଗୋଟେ ଛୁଆ ଆଉ ଆପଣଙ୍କ ନାତି ନାତୁଣୀ ମାନେ ବି ଆପଣଙ୍କ ପାଇଁ ଛୁଆ, ତ ଏତେ ସାରା ଛୁଆଙ୍କୁ ଘର ଭିତରେ ଆପଣ ସମ୍ଭାଳନ୍ତି କେମିତି? ବହୁତ ଭଲ ଲାଗେ, କେହି ଯଦି ନଥାନ୍ତି ମୋ ମୁଣ୍ଡ ଖରାପ ହେଇଯାଏ, ବିଶେଷ ତ ଛୁଆମାନେ ବି କେହି ନଥିଲେ ମୋତେ ଭଲ ଲାଗେ ନାହିଁ, ଖାଇପାରେ ନାହିଁ ବସିପାରେ ନାହିଁ, ଖାଲି ସବୁବେଳେ ବାହାରକୁ ଅନେଇଥିବି କିଏ କେତେବେଳେ ଆସିବ, ଆସିଗଲେ ଗଲା ମୋର ବହୁତ ଖୁସି। ମାନେ ଏମାନେ ଯେବେ ମାମୁଁ ଘରକୁ ଯିବେ, ପୁଅ ଯେତେବେଳେ ଯିବ ଝିଅ ଯେତେବେଳେ ଯିବ ମାମୁଁ ଘରକୁ, ସେତିକିବେଳକୁ ମାଆର ମୁହଁ ମାମାର ମୁହଁଟା ପୁରା ଏମିତି ପୁରା ପୁରା ଶୁଖି ଯାଇଥିବ। ତ ଆପଣମାନେ ଆପଣଙ୍କ ପୁଅଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ କି ଏ ପ୍ରୋଗ୍ରାମଟା ବିଷୟରେ କ'ଣ କହିବେ କି ମଦର୍ସ ଡେ ପ୍ରୋଗ୍ରାମ ବିଷୟରେ କିଛି ଗୋଟେ ତାଙ୍କୁ ବାର୍ତ୍ତା ଦିଅନ୍ତୁ ଯେଉଁଥିରେ ସେମାନେ ଖୁସି ହେବେ? କ'ଣ କହିବି, ପିଲାମାନଙ୍କୁ ସବୁବେଳେ ଭଲରେ ରଖିବା ପାଇଁ ଚେଷ୍ଟା କରିବେ, ତାଙ୍କ ମନରେ କେତେବେଳେ ଦୁଃଖ ଦେବେ ନାହିଁ, କେତେବେଳେ ଏତେ ଦୁଷ୍ଟ ଅତି ଦୁଷ୍ଟ ହେଲେ ବି ତାଙ୍କୁ ବୁଝେଇକି ତାଙ୍କୁ କହିବାକୁ ପଡ଼ିବ, ଆଉ ପିଲାଙ୍କ ପାଇଁ ନ ଲାଗିଲେ ତ ପିଲା ତ ବଡ଼ ହେଇପାରିବେ ନାହିଁ ନା, ତେଣୁ ପିଲାଙ୍କର ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିବାକୁ ପଡ଼ିବ, ଆଉ ଆଉ କ'ଣ କହିବି, ପିଲାମାନଙ୍କ ପାଇଁ ତ ମାଆର ଆଉ କ'ଣ, ଯାହା ତ ସମସ୍ତେ ତ ମାଆମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କ ପିଲାମାନଙ୍କ ପାଇଁ ତ କରୁଛନ୍ତି, ମୁଁ ବା ଆଉ ଅଧିକା କ'ଣ କହିବି। ଫିଲ୍ମ ହଲ୍ରେ ସେ ହିରୋ ହେଇକି ଅଭିନୟ କରିବା ହଉ କି ରାଜନେତା ଭାବରେ ଷ୍ଟେଜ୍ ଉପରେ ତାଙ୍କ ମନ୍ତବ୍ୟ ପ୍ରକାଶ କରିବା ହେଉ, ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ରେ ଆପଣ ଆପଣ ପୁଅଙ୍କୁ ଦେଖିଛନ୍ତି, ତ କେତେ ପ୍ରାଉଡ୍ ଫିଲ୍ କରନ୍ତି ନିଜ ପୁଅ ପାଇଁ? ମୋତେ ଏତେ ଭଲ ଲାଗେ ଯେ ମୁଁ ଭାବେ ମୁଁ ସବୁ ପାଇଯାଇଛି ମୋ ଛୁଆଠାରୁ, ଆଉ ମୁଁ ସବୁବେଳେ ଉତ୍ସାହିତ କରିଛି ହଁ ତୁ କର, ଆଉ ମୋତେ ବି ସବୁବେଳେ ସେ ପଚାରିବ ମୋ ଫିଲ୍ମ ଦେଖିଲୁ କେଉଁଠି ମୋର ଭୁଲ ହେଲା କ'ଣ ହେଲା, ମୋତେ ଟିକେ ସବୁବେଳେ ଆସିକି ମୋତେ କହିବୁ, ଗୀତ ଗାଇଲେ ବି ମୋତେ ବି ସେଇ କଥା ସେ କହିବ, ଲେଖିଲେ ବି ମୋତେ ସେ କଥା କହିବ, ମୁଁ ଯେଉଁଠୁ ଯେଉଁଟା ହେଇଥାଏ ମୁଁ ତାକୁ କହିଦିଏ, ମୁଁ ତାକୁ ବେଶୀ ଉତ୍ସାହିତ କରେ ତୁ ଆଗକୁ ଚାଲେ। ଆଉ ସବୁଠୁ ବଡ଼ କଥା ହେଲା ଯେତେବେଳେ ମୁଁ ସିନେମା ମାନେ ଆଗରୁ ପ୍ରଥମେ ଯେତେବେଳେ ସିନେମା ସବୁ ଆସିଲା ମୋ ମା କେତେବେଳେ ହେଉଛି ପ୍ରିମିୟର ଶୋକୁ ସିଏ ହେଉଛି ଯାଆନ୍ତିନି, ସେ ହେଉଛି ତାଙ୍କର ଭଉଣୀମାନେ ମାନେ ମୋ ମାଉସୀମାନେ ସମସ୍ତେ ମିଶିବେ ଯିବେ ଟିକେଟ୍ ଦେଇକି ସିନେମା ଦେଖିବେ, ଟିକେଟ୍ ଦେଇକି ଆମେ ଦେଖିବୁ, ଆମେ ହେଉଛି ଫ୍ରିରେ ଦେଖିବୁନି, ଆମେ ଯାଇକିନା ଖାଲି ସେମିତି ଦେଖିବୁନି, ଆମେ ଯାଇକିନା ଟିକେଟ୍ ଦେଇକି ଦେଖିବୁ, ଟିକେଟ୍ ଦେଇକି ଦେଖନ୍ତି ଏବଂ କେଉଁଠି କେଉଁଠି କ'ଣ କ'ଣ ଥିଲା ସବୁ ଆସି ଘରେ କହିବେ। ମୁଁ ଖାଲି ଏତିକି କହିଦେବି, ମୋ ବାପା ମଧ୍ୟ ବହୁତ ବଢ଼ିଆ ଗୀତ ଗାଉଥିଲେ, ତାଙ୍କର ସାଙ୍ଗମାନେ ସବୁ ସିକନ୍ଦର ଆଲାମ ଥିଲେ, ତାଙ୍କର ଅକ୍ଷୟ ମହାନ୍ତି, ସେମାନଙ୍କ ସହିତ ମାନେ ଏତେ ବଢ଼ିଆ ଥିଲା ଆଉ ବଢ଼ିଆ ଗୀତ ଗାଉଥିଲେ, ଆଉ ବାପା ଯେତେବେଳେ ଗୀତ ଗାଉଥିବେ ମାଆ ବି ଗୀତ ଗାଉଥିବେ, ଘରେ ହେଉଛି ପୁରା ଗୋଟେ ଗୀତର ମାହୋଲ ବନିଯାଏ, ମୋତେ ବି ଗୀତ ଶିଖାଯାଉଥିଲା, କିନ୍ତୁ ମୁଁ ଯେତେବେଳେ ବାଣୀବିହାର ସବୁଦିନ ଯିବା ଆସିବା କଲି ଯେତେବେଳେ ପିଜି କରୁଥିଲି ସେତେବେଳେ ଗୀତଟା ମୋ ହାତରୁ ଖସିଗଲା, ଏବଂ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ସିଙ୍ଗର ହୁଏ ବୋଲି, ତେଣୁ ମା ବି ଗୀତ ଗାଆନ୍ତି। ଆଉ ତ ମା ଗୋଟେ ଗୀତ ଗାଆନ୍ତୁ। ଆଉ ତ ଗାଇପାରିବି ନାହିଁ, ମୋର ଚାଲି ଆସିଲାଣି ଗୀତ ଗାଇବା ପାଇଁ, ମୋ ନାଚୁ ସିଏ ବଢିଆ ଗୀତ ଗାଉଛି। ବହୁତ ସୁନ୍ଦର ଲାଗିଲା, ମାହୋଲ ତ ପୁରା ଜମିଗଲା, ବଟ୍ ସାର୍ ଫାଇନାଲି ଆମେ ସେଲିବ୍ରେଟ ବି କରିଦେଲେ, ଆପଣଙ୍କ ଭିୟର୍ସ ମାନେ ବି ଦେଖିଦେଲେ କି ଆପଣ ମଦର୍ସ ଡେକୁ କିଭଳି ଭାବରେ ସେଲିବ୍ରେଟ କରୁଛନ୍ତି, ବଟ୍ ତରଙ୍ଗ ମ୍ୟୁଜିକ୍ ପୁରା ଟିମ୍ ତରଫରୁ ଆପଣଙ୍କୁ ଆପଣଙ୍କ ପୁରା ଫ୍ୟାମିଲିକୁ ଗୋଟେ ସୁନ୍ଦର ଗିଫ୍ଟ ଆମ୍ପର ଆମେ ନେଇକି ଆସୁଛୁ, ଆଉ ସେ ଗିଫ୍ଟ ଆମ୍ପରଟି ହେଲା ସାର୍ ଏଇଟା।
ଥ୍ୟାଙ୍କ ୟୁ ଭେରି ମଚ୍, ବଢ଼ିଆ ଗିଫ୍ଟଟା ଆପଣ ଆମକୁ ଦେଇଛନ୍ତି। କିନ୍ତୁ ଆପଣ ଆଜି ହେତୁ ଆଜି ହେଉଛି ମଦର୍ସ ଡେ, ତେଣୁ ଆମେ ବି ମିଠା ପିଠା ରଖିଛୁ, ତେଣୁ ଆଗକୁ ପୁଣି ହେଉଛି ରଜ ବି ଆସିବ, ତାପରେ ଦଶହରା ଆସିବ, ତେଣୁ ଅବିକା ତ ମିଠା ପିଠାର ସମୟ ଆରମ୍ଭ ହେଲା, ତେଣୁ ନିଅନ୍ତୁ। ଥ୍ୟାଙ୍କ ୟୁ। ମାନେ ସବୁ ଝିଅମାନେ ସତରେ ଗୋଟେ ଗୋଟେ ହେଉଛନ୍ତି ମା, ତେଣୁ ଆପଣ ବି ଆପଣଙ୍କ ପରିବାର ପାଇଁ ହଉଛି ସେମାନେ ବି କହୁଥିବେ ମା ବୋଲି, ଯେମିତି ଏଇଟା ହଉଛି ମୋର କୁନିମା ସବୁବେଳେ ଦେଶୀ ଚଏସ୍ ଥାଏ। ସୋ ଭିୱର୍ସ, ଆଜି ତ ଆମେ ଶ୍ରୀତମ ସାର୍ଙ୍କ ଘରକୁ ଆସିଥିଲେ ଆଣ୍ଡ ମଦର୍ସ ଡେର ସେଲିବ୍ରେସନ୍ ବି କଲେ, ଖୁବ୍ ମଜା ମସ୍ତି କଲେ, ମିଠା ବି ଖାଇଲେ, ଗିଫ୍ଟ ବି ଦେଲେ। ବଟ୍ ଆପଣମାନଙ୍କର ଇଣ୍ଟରେଷ୍ଟ ତ ଆହୁରି ବଢ଼ି ବଢ଼ି ଚାଲିଥିବ, କାରଣ ଏଇ ସେଲିବ୍ରିଟିଜ୍ଙ୍କ ପରେ, କାହିଁକି ଆପଣଙ୍କ ଫେଭରେଟ୍ ସେଲିବ୍ରିଟିଙ୍କ ଘର ପରେ ଆମେ କେଉଁ ସେଲିବ୍ରିଟିଙ୍କ ଘରକୁ ଯିବୁ ଆଉ ମଦର୍ସ ଡେ ସେଲିବ୍ରେଟ୍ କରିବା। ଠିକ୍ ଅଛି, ଆପଣ ଟିକେ ପେସେନ୍ସ ରଖନ୍ତୁ, ସେଇଟା ତ ଆପଣ ୟା ପରେ ହିଁ ଜାଣିପାରିବେ। ଇଣ୍ଟରନ୍ୟାସନାଲ ମଦର୍ସ ଡେର ସ୍ପେଶାଲ ଶୋ ମୋ ମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆସି ପହଞ୍ଚିଛି ଆଉ ଜଣେ ସେଲିବ୍ରିଟିଙ୍କ ଘରେ। ସେ ଦେଖିବା ପାଇଁ ଯେତେ କ୍ୟୁଟ୍ ସେତେ ଚୁଲବୁଲି ମଧ୍ୟ, ଆଉ ଏତେ କମ୍ ଏଜ୍ରେ ଜଣେ ଭଲ ଆକ୍ଟ୍ରେସ୍ ହୋଇ ନିଜକୁ ଜଷ୍ଟିଫାଏ କରିପାରୁଛନ୍ତି। ଆପଣମାନେ ଭାବୁଛନ୍ତି ନା, ସେ କିଏ ବିଲକୁଲ ଭାବନ୍ତୁ ନାହିଁ, ଏତେ କମ୍ ଏଜ୍ର ଆକ୍ଟ୍ରେସ୍ ଆଉ କିଏ ହେଇପାରିବେ। ସେ ହେଉଛନ୍ତି ଆପଣ ସମସ୍ତଙ୍କ ଫେଭରେଟ୍ ସାୟର। ନମସ୍କାର ମ୍ୟାମ୍। ନମସ୍କାର ସାୟର। ସାୟର, ଆମେ ଆସି ମଦର୍ସ ଡେ ସେଲିବ୍ରେସନ୍ରେ ଆସି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛୁ, ତ ମୁଁ ଆଉ ମୋ ଭିୱର୍ସ ମାନେ ବିଷୟରେ ଜାଣିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି କି ଆପଣ ଆପଣଙ୍କ ମଦର୍ସ ଡେକୁ କିଭଳି ସେଲିବ୍ରେସନ୍ କରୁଛନ୍ତି। ଆକ୍ଚୁଆଲି ମଦର୍ସ ଡେଟା ତ ଗୋଟେ ଡେକୁ କେବେ ସ୍ପେସିଫାଏ କରିବା ଉଚିତ ନୁହେଁ, ବଟ୍ ସେମିତି କିଛି ଆଉଟ୍ ଅଫ୍ ଦି ୱେ ମୁଁ କରିନି। ବଟ୍ ଯାହା ମୁଁ ନର୍ମାଲି କରେ କି ସକାଳୁ ଉଠିକି ଖାଇବା ବନେଇଦେବା କି ସନ୍ଧ୍ୟାବେଳେ ମାମା ଅଫିସ୍ରୁ ଫେରିଲା ବେଳେ ଚା'ବା କରିଦେବା, ସେଇଆ ହିଁ କରେ। ବଟ୍ ସ୍ପେଶାଲ ଆଜି ଗୋଟେ ସରପ୍ରାଇଜ୍ ଅଛି ଯେଉଁଟାକି ପରେ ରିଭିଲ୍ କରିବି, ସେଇଟା ହିଁ ସରପ୍ରାଇଜ୍ ଅଛି। ଆଉ ଆହୁରି ଯାହା ଆମର ବଣ୍ଡିଂ ଅଛି ସେଇଟା ଭିୱର୍ସ ମାନେ ଦେଖିବାକୁ ପାଇବେ ଆଉ ଜାଣିପାରିବେ କି ମୁଁ ମୋ ମାମା ସହିତ କେମିତି ବଣ୍ଡ ସେୟାର କରେ। ନିଶ୍ଚିତ ଭିୱର୍ସ ମାନେ ଦେଖିସାରିଲା ପରେ ଜାଣିବି ପାରିବେ ଆପଣଙ୍କ ସେଲିବ୍ରେସନ୍ କେମିତି ରହିଥିଲା। ଆଣ୍ଡ ତାପରେ ଗୋଟେ ମା ଆଉ ଝିଅଙ୍କ ରିଲେସନ୍ ଦୁନିଆରେ ସବୁଠୁ ବଡ଼ ରିଲେସନ୍, ମାଆଙ୍କ ବିନା ତ ଆମ ଲାଇଫ୍ ଟୋଟାଲି ୱର୍ଥଲେସ୍। ସୋ ମା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଣ୍ଡ ମୁଁ ମା ଆପଣଙ୍କୁ ପଚାରିବାକୁ ଚାହିଁବି କି ଆଜି ମଦର୍ସ ଡେରେ ସାୟଲଙ୍କର ଏମିତି କିଛି ନଟଖଟ ଆମେ ଚୁଲବୁଲି ନେସ୍ର ଗୋଟେ ଏକ୍ସାମ୍ପଲ୍ ଦିଅନ୍ତୁ, ଯେଉଁଥିରେ ଆପଣ ତାଙ୍କୁ ବହୁତ ଗାଳି ବି କରନ୍ତି ଆଣ୍ଡ ଟିକେ ଆପଣଙ୍କୁ ମଜା ବି ଲାଗେ, ଭିୱର୍ସ ମାନେ ସ୍ପେଶାଲି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ତାଙ୍କୁ ଆକଟ ବି କରିବାକୁ ପଡ଼େ, ଏମିତି କିଛି ଇନ୍ସିଡେଣ୍ଟ ଅଛି କି? ବେଶୀ କିଛି କହିବିନି, ବେଶୀ କିଛି କହିବିନି, ନାଇଁ ଏମିତି ସେ ସେତେଟା ନଟଖଟି ନାହିଁ ଯେମିତି ସମସ୍ତଙ୍କ କରିବେ। ଆଜ୍ଞା, ନର୍ମାଲି ହୁଏ, ଖାଲି ଫ୍ରେଣ୍ଡମାନଙ୍କ ସହିତ ଯେତିକି ନଟଖଟି ସେଇ ଜାଗାରେ ଟିକେ ଆକଟ କରେ। କେବେ ମାଡ଼ ଖାଇଛନ୍ତି ସାର୍? ହଁ ମାଡ଼ ଖାଇଛି। କେବେ? ଥରେ ଖାଇଛି, ଥରେ, 18 ବର୍ଷରେ ଥରେ ଖାଇଛି। ବଟ୍ ମାନେ ପଢ଼ା ନେଇକି ସେ ଗୋଟେ ମାଡ଼ରେ ତାପଟୁ ଅ ଶିଖିଗଲା, ବଦମାସି ବହୁତ କରିଛି ବଟ୍ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ, ସେଲିବ୍ରିଟିଜ୍ ମାନଙ୍କୁ ତ ସମସ୍ତେ ଦେଖନ୍ତି ସ୍କ୍ରିନ୍ରେ ଆଣ୍ଡ ତାଙ୍କ ବିଷୟରେ ଜାଣିବି ପାରନ୍ତି, ବଟ୍ ତାଙ୍କ ମା ତାଙ୍କ ପରିବାର ଲୋକଙ୍କୁ ବହୁତ କମ୍ ଲୋକ ଦେଖନ୍ତି। ବଟ୍ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଛୋଟ ପ୍ରୟାସ କରିଛୁ କି ତାଙ୍କ ମା ମାନଙ୍କୁ ବି ସ୍କ୍ରିନ୍ରେ ଆଣିବୁ ଆଣ୍ଡ ଭିୱର୍ସ ମାନେ ତାଙ୍କର ଯେଉଁ ମଦର୍ସ ଡେର ଖଟା ମିଠା ମୁମେଣ୍ଟ ହଉ କି ସେଲିବ୍ରେସନ୍ ହଉ ସେମାନେ ବି ଏହାକୁ ଦେଖିପାରିବେ, ଏନ୍ଜୟ କରିପାରିବେ। ତ ମା ଏଇ ସେଲିବ୍ରେସନ୍ ବିଷୟରେ ମାନେ ତରଙ୍ଗ ମ୍ୟୁଜିକ୍ର ଏ ଯେଉଁ ପ୍ରୋଗ୍ରାମ ବିଷୟରେ ଆମ ଭିୱର୍ସ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ଼ ବି ଲାଗିଲା। ଆଉ ସବୁଠୁ ବଡ଼ ମାନେ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଫିଲ୍ମ ସୁଟିଂରେ ଥିଲି, ପୁରା ହୋଲ୍ ସୁଟିଂ ନାଇଟ୍ଟା ବେଶୀ ରହୁଥିଲି, ମର୍ଣ୍ଣିଂ ଇଭିନିଂ ମା ଆଡ଼ଜଷ୍ଟ କରୁଥିଲେ, ବଟ୍ ମୁଁ ତାକୁ ଡାଇରେକ୍ଟ ପର୍ଦ୍ଦାରେ ହିଁ ଦେଖିଛି ଆଉ ସବୁ ଶୋ ପ୍ରିମିୟର ଯାଇକି ମୁଁ ଦେଖିଛି, ଶ୍ରିୟା ସତୀର ଏବଂ ମୁଁ ଏକା ନୁହେଁ, ମାନେ ମୋର ପୁରା ଫ୍ୟାମିଲି ଯେଉଁ କଟକରେ ବି ଅଛନ୍ତି, ମୋ ମାମୁଁ ଘର, ମୋ ଅଜା ଘର, ଜେଜେବାପାଙ୍କ ଘର, ଇଭିନ୍ ସବୁ ଫ୍ୟାମିଲି ଆସିଥିଲେ ସେଠି ଦେଖିବା ପାଇଁ। ଫାର୍ଷ୍ଟ ଭାଣିଜୀର ପ୍ରଥମ ମାନେ
ସାହିଲ ଆଜି ହେଉଛି ମଦର୍ସ ଡେ, ତମକୁ ମଦର୍ସ ଡେରେ ଏଇ ଯେଉଁ ସେଲିବ୍ରେସନ୍ ଚାଲିଛି ତମକୁ କେମିତି ଫିଲ୍ ହେଉଛି? ଆଜି ବହୁତ ଖୁସି ଲାଗୁଛି କାହିଁକି ମୋଷ୍ଟ ଅଫ୍ ଦି ଟାଇମ୍ ସ୍କ୍ରିନ୍ ସାମ୍ନାରେ ମୁଁ ଥାଏ, ଆଉ ଆଜି ମୁଁ ସ୍କ୍ରିନ୍ ସେୟାର କରିପାରୁଛି ମାମା ସହିତ, ତ ସି ୱାଜ୍ ଅ ବର୍ନ ହିରୋଇନ୍, ସେ ଛୋଟବେଳୁ ହିଁ ଆକ୍ଟ୍ରେସ୍, ଆଜି ଖାଲି ସ୍କ୍ରିନ୍ ସାମ୍ନାରେ ଆସିବା ବାକି ଥିଲା, ତ ସ୍କ୍ରିନ୍ଟା ସେୟାର କରିବା ଯୋଗୁଁରୁ ମୁଁ ଆକ୍ଚୁଆଲି ବହୁତ ଭଲ ଫିଲ୍ କରୁଛି, ଆଉ ହୋପ୍ କରୁଛି ସେ ବି ସ୍ପେଶାଲ୍ ଫିଲ୍ କରୁଥିବ। ତାର ମ୍ୟୁଜିକ୍ ଏତେ ବଡ଼ ପ୍ଲାଟଫର୍ମ ଦେଉଛି, ମାନେ ମାନେ ଅଡିଏନ୍ସ ମାନେ ଖାଲି ନିଜ ସେଲିବ୍ରିଟିଜ୍, ନିଜ ଫେଭରେଟ୍ ସେଲିବ୍ରିଟିଜ୍କୁ ନାହିଁ, ବଟ୍ ତାଙ୍କର ଫ୍ୟାମିଲି, ତାଙ୍କର ମା ମାନେ ସମସ୍ତଙ୍କୁ ଜାଣିପାରିବେ ଗୋଟେ ଭଲ ୱେରୁ। ସୋ ଆଇ ଥିଙ୍କ୍ ବହୁତ ଭଲ ଇନିସିଏଟିଭ୍ ନିଆ ହେଉଛି। ନିଶ୍ଚିତ ସାହିଲ, ଆଜି ମଦର୍ସ ଡେ, ତ ମଦର୍ସ ଡେରେ ସ୍ପେଶାଲ କ'ଣ ଭାବିଛ ଯେଉଁଥିରେ ମା ପୁରାପୁରି ଖୁସି ହେଇଯିବେ ତମ ଉପରେ, ଆଣ୍ଡ ଅବଭିୟସ୍ଲି ଆମ ଭିୟର୍ସ ମାନେ ବି ଖୁସି ହେଇଯିବେ? ଆକ୍ଚୁଆଲି ସେଇଟା ମୁଁ ଷ୍ଟାର୍ଟିଂ ଶୋର ଷ୍ଟାର୍ଟିଂରୁ କହିଲି କି ଗୋଟେ ସରପ୍ରାଇଜ୍ ଅଛି, ତ ଆପଣ ଟିକେ ଦୟାକରିକି ଆଖି ବନ୍ଦ କରିଦେବେ, ମୋତେ ଆଖି ବନ୍ଦ କରିଦିଅନ୍ତୁ। ଆଣ୍ଡ ମୁଁ ଚେକ୍ କରୁଛି, ଏଇଟା ଆକ୍ଚୁଆଲି ସେ ଚୁଜ୍ କରିଥିଲେ, ଅବଭିୟସ୍ଲି ତାଙ୍କ ଚଏସ୍ ହିସାବରେ ତାଙ୍କୁ ବହୁତ ସୁଟ୍ କରୁଛି। ନିଶ୍ଚିତ କରୁଛୁ ନା ସୁଟ୍? ହଁ ହଁ ବହୁତ, ମୋର ଚଏସ୍ ଭଲ। ହଁ ଆପଣଙ୍କ ଚଏସ୍ ତ ବହୁତ ହି ଭଲ। ଆଣ୍ଡ ମାଆଙ୍କ ପାଇଁ ଆମେ ଛୋଟରୁ ଛୋଟ ଗିଫ୍ଟ ବିନା ତାଙ୍କୁ ବହୁତ ବଡ଼ ଫିଲ୍ ହୁଏ, ଆମେ ମାଆଙ୍କୁ କେବେ ବି କିଛି ଦେଇପାରିବାନି, ତାଙ୍କର ଋଣ କେବେ ସୁଝି ପାରିବାନି, ବଟ୍ ଯେଉଁ ବି ଛୋଟ ଜିନିଷ, ଚକୋଲେଟ୍ ବି ହଉ ନା କାହିଁକି, ମାଆ ଦୁନିଆର ସବୁଠୁ ଖୁସି ଇନସାନ ଭଳିଆ ନିଜକୁ ବିହେଭ୍ କରନ୍ତି। ସିଏ ଆଜି ମୋତେ ଦେଲା, ଆଜ୍ଞା ମୁଁ ଯିବି ମୋ ମାଆଙ୍କୁ ଦେବା ପାଇଁ, କାରଣ ମୋ ମାଆଙ୍କର ବି ବର୍ଥଡେ ଆଜି 9th May, ମୋ ମାଆଙ୍କର ବର୍ଥଡେ, ମଦର୍ସ ଡେ ପର ଦିନ ମୁଁ ବି ଶାଢ଼ୀ କିଣିଛି ଯେ କି ମାଆଙ୍କୁ ଦେବି। ସୋ ସାୟଲ, ଆପଣ ତ ଆପଣଙ୍କ ମାଆଙ୍କ ପାଇଁ ବହୁତ ସୁନ୍ଦର ଗିଫ୍ଟ ହାମ୍ପର୍ଟେ ଆଣିଥିଲେ, ଆଣ୍ଡ ଦେଇ ବି ଦେଲେ, ବହୁତ ସୁନ୍ଦର ଶାଢ଼ୀ ସେଇଟା ଥିଲା। ତ ଆମ ତରଙ୍ଗ ମ୍ୟୁଜିକ୍ର ଟିମ୍ ତରଫରୁ ଆପଣଙ୍କ ପାଇଁ, ଆପଣଙ୍କ ମାଆଙ୍କ ପାଇଁ ବି ବହୁତ ସୁନ୍ଦର ଗିଫ୍ଟ ହାମ୍ପର୍ ଆମେ ବି ଆଣିଛୁ ଏଇ ମଦର୍ସ ଡେକୁ ସ୍ପେଶାଲି ସେଲିବ୍ରେସନ୍ କରିବା ପାଇଁ, ଆଉ ସେ ଗିଫ୍ଟ ହାମ୍ପର୍ଟା ହେଉଛି ଏଇଟା। ହ୍ୟାପି ମଦର୍ସ ଡେ। ହ୍ୟାପି ମଦର୍ସ ଡେ। ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଟରନ୍ୟାସନାଲ ମଦର୍ସ ଡେର ସ୍ପେଶାଲ ଶୋ ମୋ ମାଆକୁ ଆପଣ ସମସ୍ତଙ୍କ ସ୍ୱାଗତ। ଆଉ ମୁଁ ଏବେ ଆସି ପହଞ୍ଚିଛି ଏମିତି ଜଣେ ସେଲିବ୍ରିଟିଙ୍କ ଘରେ ଯିଏ ଆପଣ ସମସ୍ତଙ୍କ ଫେଭରେଟ୍, ଆଣ୍ଡ ତା ସହିତ ମୋର ବି ବହୁତ ଫେଭରେଟ୍, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୀପ୍ତିରେଖା, ତାଙ୍କ ମାଆ। ମ୍ୟାମ୍ ନମସ୍କାର। ମା ନମସ୍କାର। ଆଜି ହେଉଛି ମଦର୍ସ ଡେ, ଆଉ ମଦର୍ସ ଡେରେ ମୁଁ ଦୀପ୍ତିଙ୍କ ବିଷୟରେ ଆପଣଙ୍କୁ ଏହା ପଚାରିବାକୁ ଚାହିଁବି କି ଦୀପ୍ତି ହେଉଛନ୍ତି ଓଡ଼ିଶାର ପପୁଲାର ସିଙ୍ଗର, ତାଙ୍କ ଗାୟକୀ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ଦିଲରେ ସେ ରାଜ କରୁଛନ୍ତି, ଆଉ ତାଙ୍କୁ ଏ ଲେଭେଲକୁ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ହି ପରିଶ୍ରମ କରିବାକୁ ପଡ଼ିଥିବ, ବହୁତ ହି କସରତ କରିବାକୁ ପଡ଼ିଥିବ, ତ କ'ଣ ସବୁ କରିଥିଲେ ଦୀପ୍ତିଙ୍କ ପାଇଁ? ଗୀତ ଶିଖିବା ଗଲେ ଗୀତ ତୁ ଶିଖଉଛୁ ତୁ ବୁଝିବୁ, ମୋତେ କହିବୁନି, ଭଜନରେ ମୁଁ କେଉଁଠି ଛିଡ଼ା ହେଇପାରିବି, ଦେଖିବା ଚାଲିଛି ମୋ ସାହସରେ ମୁଁ ଚାଲିଛି ଆଉ, ଯେତେବେଳେ ଝିଅ ନାଁ ଗଲା ସେତେବେଳେ ମୋତେ ବସେଇ ଦେଇକି ବାପା ଚାଲିଲେ। ନିଶ୍ଚିତ ରୂପରେ, କାହିଁକି ନା ସବୁ ଛୁଆଙ୍କୁ ମଣିଷ କରିବା ପାଇଁ ତାଙ୍କ ମାର ବହୁତ ବଡ ହାତ ଥାଏ, ମାର ଖାଲି ହାତ ନଥାଏ, ତାଙ୍କ ସାକ୍ରିଫାଇସ୍ ଥାଏ। ମୁଁ ଯେ କଣ ଦୁଇଟା ଝିଅରୁ ଯାହା କଲେ ମୁଁ ଗୋଟେ ଗୀତ ଶିଖେ। ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଛୋଟ ଛୁଆ ଥିଲେ ଏତେବେଳେ ବହୁତ ଦୁଷ୍ଟାମି କରୁଥିଲେ କି ନାହିଁ, ତାଙ୍କ ସେ ଚଗଲାମି, ସେ ନଟଖଟାମି ସବୁ ଥିଲା କି ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଶାସନ କରିବାକୁ ପଡ଼ୁଥିଲା, ଆକଟ କରିବାକୁ ପଡ଼ୁଥିଲା, ତାଙ୍କ ଚୁଲବୁଲିନେସ୍ ପାଇଁ ଆପଣଙ୍କୁ ବେଳେବେଳେ ଗାଳି ବି ତାଙ୍କୁ କରିବାକୁ ପଡ଼ୁଥିଲା, ଛୋଟବେଳର ଇନ୍ସିଡେଣ୍ଟ ଏମିତି କିଛି ସେୟାର କରନ୍ତୁ ଯେଉଁଥିପାଇଁ ଆମ ଭିୟର୍ସ ମାନେ ବି ୱେଟ୍ କରିଛନ୍ତି ଦୀପ୍ତିଙ୍କ ଚାଇଲ୍ଡହୁଡ଼ର କିଛି ମେମୋରି ଶୁଣିବା ପାଇଁ। ବହୁତ କାନ୍ଦେ, ଦିଦି କରେ, ମାଡ଼ ବି ଯାଏ, କିନ୍ତୁ ସେ ଡରିବନି, ମାଡ଼ ଖାଇଲେ ସେ ଛାଡ଼ିବନି କାହାରି। ଆଉ ଏମିତି ଗୋଟେ ମେଳାରେ ବୁଲିବାକୁ ଯାଇଥିଲୁ ଆମର ସେଇଠି ସତ୍ୟନଗର କାଳୀ ମେଳା, ଆମେ ବୁଲୁଛୁ, ଆମେ ତା ପିସରେ ମୋର ବୁଲୁଛୁ, ଇଏ ଦି ଭଉଣୀ ଟିକେ ମରିଗଲେ, ମୁଁ ଭାବିଲି ବୋଧେ ପିଲାକୁ କିଏ ନେଇଗଲେ, ଆଉ ତାର ସେତିକି ବୁଦ୍ଧି, ସେ ଯାଇକି ମାଇକ୍ରୋ ଫୋନ୍ ପାଖରେ ପହଞ୍ଚିଛି, ମାଇକ୍ରୋ ଆଲାଉନ୍ସ କଲେ ଆମେ ଆସିକି ତା ପାଖରେ ପହଞ୍ଚିଲୁ, ଦୁଇ ଭଉଣୀକି ନାନିକି ନେଇକି ଯାଇଛି, କିନ୍ତୁ ବଡ଼ ଝିଅ ନୁହଁ, ଇଏ ଚାଲାକ ଅଛି, ଏମିତି ବି ସ୍କୁଲରୁ ବି ଆସିଲା ବେଳକୁ ବି ତାକୁ ଲୋକ କହିଛନ୍ତି ଆମକୁ ଟିକେ ସ୍କୁଲ ଦେଖାଇଦେବ, ସେଇ ସମୟରେ ବହୁତ
ପିଲା ଛୁଆ ପିଲା ଚୋରି ଚାଲିଥିଲା ସିଏ ବଡ଼ ଝିଅ ଯେତେ ଯାଇଥାନ୍ତି ଇଏ ଗଲା ଆମେ ଯାଇପାରିବୁନି ଆମେ ଆସିକି ଏଠି କହୁଥିଲୁ ଆମେ ଭୋକ ହେଲା ଆମେ ଯାଇପାରିବୁନି ତମେ ପଳା କରିଛି ବହୁତ ମାନେ ତାର ଅଛି ମାଡ଼ ବି ପ୍ରବଳ ଖାଇଛି ଦୁଇ ମାଛ ଆଉ କେହି ବାଡ଼େଇ ନାହାନ୍ତି ବାପା ବେଶୀ ବାଡ଼େଇଛନ୍ତି ନାଇଁ ବାପା ବେଶୀ ବାଡ଼େଇ ନାହାନ୍ତି ବାପା କେବେ ବାଡ଼େଇଛନ୍ତି ବାପା କାନ୍ଦେ ବୋଲି ଦିଦି ଯାହା ଦେଲେ କାନ୍ଦେ ବୋଲି ବାଡ଼ନ୍ତି ମା ଆଜି ହେଉଛି ମଦର୍ସ ଡେ ଆଣ୍ଡ ମଦର୍ସ ଡେର ସେଲିବ୍ରେସନ୍ ପାଇଁ ହିଁ ଆମେ ଆସିକି ଏଇଠି ପହଞ୍ଚୁଛୁ ଆମ ଭିୟର୍ସ ମାନେ ବି ୱେଟ୍ କରିଛନ୍ତି କି ଦୀପ୍ତିଙ୍କ ଘରେ କେଉଁଭଳି ଭାବରେ ସେଲିବ୍ରେସନ୍ ହେଉଛି ତ କ'ଣ ସବୁ ସେଲିବ୍ରେସନ୍ର ମାହୋଲ ଅଛି ଆଉ ଦୀପ୍ତି ଆପଣଙ୍କ ପାଇଁ କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି ଆଉ ଫିର୍ କ'ଣ ସବୁ ଗିଫ୍ଟ ରଖିଛନ୍ତି ସେଲିବ୍ରେସନ୍ କ'ଣ କରିବି ଝିଅ ଅଛି ପାଖରେ ଝିଅ ତ ଯେଉଁ ଲେବୁଲ୍ରେ ଯାଇକି ପହଞ୍ଚିଛି ସେ ତ ହେଲା ମୋର ବଡ଼ ଗର୍ବ ଗୌରବ ଆଉ ଅଧିକ ଆଉ କ'ଣ ସେଲିବ୍ରେସନ୍ ପାଳନ କରିବି ଆକ୍ଚୁଆଲି ଆମ ଦୁଇ ଜଣଙ୍କର ବଣ୍ଡିଂ ସବୁବେଳେ ମାଆ ଝିଅଙ୍କ ବଣ୍ଡିଂ ସବୁବେଳେ ମୁଁ ଭାବେ ଗୋଟେ ଦିନରେ ନଥାଏ ସେଇଟା ସବୁଦିନ ମାଆଙ୍କ ଦିନ ସବୁଦିନ ବୋଉର ଦିନ ସବୁଦିନ ଥାଏ ତେଣୁ ସ୍ପେଶାଲ ମୁଁ ଚାହିଁବି ତା ପାଇଁ ଆଜି ଗୋଟେ ଭଲ ଗୀତଟେ ଗାଇବି ତୁ କିତନି ଅଛି ହେ ତୁ କିତନି ଭୋଲି ହେ ପ୍ୟାରି ପ୍ୟାରି ହେ ଓ ମା ୱାଓ ଭେରି ନାଇସ୍ ଏ ସଙ୍ଗ ଶୁଣିଲା ପରେ ତ ମୁଁ ତ ପୁରା ପୁରା ସ୍ପିଚଲେସ୍ ଆଣ୍ଡ ମୁଁ ଆଶା କରୁଛି କି ଆମ ଭ୍ୟୁର୍ସ ମାନଙ୍କୁ ବି ବହୁତ ସୁନ୍ଦର ଲାଗିଥିବ ଆପଣଙ୍କର ଏ ସୁନ୍ଦର ସଙ୍ଗଟି ମା ଝିଅଙ୍କର ଏ ରିଲେସନ୍ଟା ସବୁବେଳେ ଏମିତି ହିଁ ରହୁ ଗୋଟେ ମା ବିନା ଲାଇଫ୍ଟା ପୁରା ହିଁ ବେକାର ଲାଗେ ଆମେ ଦୁନିଆରେ ନିଜକୁ କଳ୍ପନା ବି କରିପାରିବାନି ଗୋଟେ ମା ବିନା ତ ଏତେ ସୁନ୍ଦର ଗୀତ ଶୁଣିସାରିଲା ପରେ ମାହୋଲରେ ତ ଚାର ଚାନ୍ଦ ଲାଗିଗଲା କିନ୍ତୁ ଆମ ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଏଇ ମଦର୍ସ ଡେ ସ୍ପେଶାଲ ଗୋଟେ ଆପଣଙ୍କ ମାଆଙ୍କ ପାଇଁ ଆଉ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର ଆଉ ସେ ଗିଫ୍ଟ ହାମ୍ପରଟା ହେଉଛି ମ୍ୟାମ୍ ଏଇଟା ଥ୍ୟାଙ୍କ ୟୁ ସୋ ମଚ୍ ଏବେ ଆସନ୍ତୁ ଦେଖିବା ଆମ ତରଙ୍ଗ ମ୍ୟୁଜିକ୍କୁ ଟ୍ୟାଗ୍ କରି ଆମକୁ ସେୟାର କରିଥିବା କିଛି ଦର୍ଶକ ନିଜ ମାଆଙ୍କ ସହିତ କିଛି ଖୁସିର ମୁହୂର୍ତ୍ତକୁ ହଜିଲା ସେ ମିଠା ସମୟ ମିଳୁନି ଖୋଜିଲି ମୁଁ ଡର ଲାଗିଲେ ଝୁଣ୍ଟି ପଡ଼ି